କେତେ କ'ଣ ଡାଉନ୍ ପେମେଣ୍ଟ ଦେବାକୁ ତଥାପି ପଡ଼ିବ? 30-35 thousand ଡାଉନ୍ ପେମେଣ୍ଟ, 30-35 thousand ଭଳିଆ ଲାଗିଯିବ। ସବସିଡି ବର୍ତ୍ତମାନ 30,000 ରହୁଛି, ଲାଷ୍ଟ ମନ୍ଥ ଓନ୍ଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଫିସିଆଲ୍ସ ଆନାଉନ୍ସ କରିଛନ୍ତି। ତ ସେମିତି ଲାଇକ୍ ବେସିକାଲି 170 ଷ୍ଟାର୍ଟ କରିକି ଆମର 3 lakhs ପର୍ଯ୍ୟନ୍ତ ରହୁଛି, 70,000 ଆରମ୍ଭ ହେଇକି 3 lakhs ପର୍ଯ୍ୟନ୍ତ ରହୁଛି। ଦର୍ଶକ ବନ୍ଧୁ, ମୁଁ ସୋମ, ଓଡ଼ିଆ ଟିଭି ଦୁନିଆର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚିଯାଇଛୁ ନନ୍ଦିଘୋଷ ରୋଡେକ୍ସରେ, ଯେଉଁଠି ଆପଣମାନେ ଦେଖିବାକୁ ପାଇବେ ନନ୍ଦିଘୋଷ ରୋଡେକ୍ସ ନିଜେ ଇଲେକ୍ଟ୍ରିକ୍ ଗାଡ଼ି ମ୍ୟାନୁଫ୍ୟାକ୍ଚର କରୁଛି। ଆଉ 3-wheeler ରହିବ ଆପଣମାନଙ୍କ ପାଇଁ, 4-wheeler ରହିବ, ଆଉ ସବୁ ଭେରାଇଟି ରହିଯାଉଛି ଆପଣଙ୍କୁ। ରହିବ ଗାର୍ବେଜ୍ ଭ୍ୟାନ୍ ରହିଯାଉଛି, ପ୍ୟାସେଞ୍ଜର ଭ୍ୟାନ୍ ରହିଯାଉଛି, ଲୋଡର୍ ରହିଯାଉଛି, ବହୁତ ସାରା କଲେକ୍ସନ୍ ରହିବ। 4-wheeler ଆପଣମାନଙ୍କୁ ଗଲ୍ଫ କାର୍ ବି ଦେଖିବା ପାଇଁ ମିଳିବ, ଆଉ ବହୁତ ସାରା କଲେକ୍ସନ୍ ରହୁଛି। ଆଉ ନିଜେ ମ୍ୟାନୁଫ୍ୟାକ୍ଚର ଯେହେତୁ ରହୁଛି, ମେଡ୍ ଇନ୍ ଓଡ଼ିଶା ରହୁଛି ଆପଣମାନଙ୍କ ପାଇଁ। ଆଉ କେମିତି କ'ଣ ରହିବ, ରେଞ୍ଜ ଆପଣଙ୍କୁ କେତେ ମିଳିବ, ପ୍ରାଇସ୍ କେତେରୁ ଆରମ୍ଭ ହୋଇଯାଉଛି, ଆଉ ଆପଣଙ୍କର ଗଭର୍ଣ୍ଣମେଣ୍ଟର ସବସିଡ଼ି କେତେ କ'ଣ ରହୁଛି, ସବୁ ଡିଟେଲ୍ସରେ ବୁଝିବା। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି। ଆଉ ମେନ୍ କଥା ହେଉଛି ଆଫ୍ଟର ସେଲ୍ ସର୍ଭିସ୍ କେମିତି ରହୁଛି, ସବୁ ଡିଟେଲ୍ସରେ ବୁଝିବା। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ନନ୍ଦିଘୋଷ ରୋଡିକ୍ସ ତରଫରୁ ସାର୍ ଭାଇ ଅଛନ୍ତି, ଭାଇଙ୍କୁ ଲୋକେସନ୍ ପଚାରିବେ ଆପଣ ଆସିକି କେମିତି ପହଞ୍ଚିପାରିବେ, ଆଉ ଯେଉଁ କମ୍ପାନୀ ରହୁଛି କ'ଣ ସବୁ ସର୍ଭିସ୍ ଆପଣଙ୍କୁ ପ୍ରୋଭାଇଡ଼୍ କରୁଛି, ସବୁ ଡିଟେଲ୍ସରେ ବୁଝିବା। ଭାଇ ନମସ୍କାର। ନମସ୍କାର। ପ୍ରଥମତଃ ଆପଣଙ୍କୁ ଆମ ଚ୍ୟାନେଲ୍କୁ ବହୁତ ବହୁତ ସ୍ୱାଗତ ଭାଇ। ଆଉ ଆମର କହିବା ଯେଉଁ ନନ୍ଦିଘୋଷ ରୋଡିକ୍ସ ରହୁଛି, ଆମର ଲୋକେସନ୍ଟା ପ୍ରଥମେ ଦର୍ଶକମାନଙ୍କୁ କୁହନ୍ତୁ। ଆମର ଏଇଟା ରହୁଛି ଆକ୍ଚୁଆଲି ବେସିକାଲି ଫ୍ୟାବ୍ରିକେସନ୍ ୟୁନିଟ୍ଟା ଆମର ଏମ୍ସର ବ୍ୟାକ୍ ସାଇଡ଼୍ରେ ରହୁଛି। ଆଜ୍ଞା। ଆଉ ତା ଛଡ଼ା ଆମର ଯେଉଁ ଚିଲିକା ପାଖରେ ବି ଗୋଟେ ଫ୍ୟାକ୍ଟ୍ରି ଆମର ଅଛି, ସେଠି ବି ଫ୍ୟାବ୍ରିକେସନ୍ ହେଉଛି, ସେଠି ମାସ୍ ପ୍ରଡ଼କ୍ସନ୍ ବି ହେଉଛି। ଆଜ୍ଞା। ଯଦି ଆପଣ ସିଟି ସହିତ କ୍ଲୋଜର୍ ଆପଣ ଚାହିଁବେ, ସିଟିରୁ ମାନେ ଭୁବନେଶ୍ୱରକୁ ଅଲଗା ଜାଗାରୁ ଆସୁଛନ୍ତି, ତାହେଲେ କ'ଣ ବରମୁଣ୍ଡାରୁ ହାର୍ଡ଼ଲି ଆପଣଙ୍କୁ 7 kilometers ହେବ, ଡିଏନ୍ ମଲ୍ ପାଖରେ ଆମର ଅଫିସ୍ଟା, ସେଠିକୁ ବି ଆସିପାରିବେ। ଆଉ ଆମର ସେଠୁ ବି ଆମର ଯିଏ ଏକ୍ଜିକ୍ୟୁଟିଭ୍ ଥିବେ ସିଏ ଆପଣଙ୍କୁ ଫ୍ୟାକ୍ଟ୍ରିକୁ ନେଇକି ଆସିପାରିବେ। ଆଜ୍ଞା। ଆଉ ଫ୍ୟାକ୍ଟ୍ରି ଲୋକେସନ୍ ବଗେରା ଏଗୁଡ଼ାକ ଆମେ ଆମ ୱେବସାଇଟ୍ରେ ବି ମେନ୍ସନ୍ ଅଛି, ସୋ ଆପଣ ଭିଜିଟ୍ କରିକି ବି ଲୋକେସନ୍ ୱେବସାଇଟ୍ଟା ବି କ'ଣ ରହିବ ଆମର, www.rodex.in। ଆଜ୍ଞା ଭାଇ, ୱେବସାଇଟ୍ କହିଦେଇଛନ୍ତି, ଡେସ୍କ୍ରିପ୍ସନ୍ରେ ବି ଆମେ ଚେଷ୍ଟା କରିବୁ ଆପଣଙ୍କୁ ଦେଇଦେବା ପାଇଁ। ସ୍କ୍ରିନ୍ରେ ବି ନମ୍ବର୍ ଅଛି, ଗୁଗୁଲ୍ ମ୍ୟାପ୍ରେ ବି ଅପଡ଼େଟ୍ ଅଛି। ଆଜ୍ଞା, ଗୁଗୁଲ୍ ମ୍ୟାପ୍ରେ ବି ଅପଡ଼େଟ୍ ଅଛି, ଆପଣ ଆସିକି ଇଜିଲି ପହଞ୍ଚିପାରିବେ। ଆଉ ଯେଉଁଟା ଆପଣ ଭିଡ଼ିଓ ପ୍ରଥମରୁ ଯେମିତି ଆପଣଙ୍କୁ କହିଛି, କମ୍ପାନୀ ନିଜେ ଇଲେକ୍ଟ୍ରିକ୍ ଗାଡ଼ି ମ୍ୟାନୁଫ୍ୟାକ୍ଚର କରୁଛି, ପଚାରିବା ଭାଇଙ୍କୁ କେମିତି କ'ଣ ସବୁ ହେଉଛି। ଆଉ ଭାଇ, ଆମର ଯେଉଁ ନନ୍ଦିଘୋଷ ରୋଡେକ୍ସ କ'ଣ କ'ଣ ସବୁ ଉପରେ ଡିଲିଂ କରେ? ଆମେ ବେସିକାଲି ଇଲେକ୍ଟ୍ରିକ୍ ଭେହିକିଲ୍ କରୁଛୁ 3-wheeler ଆଉ 4-wheeler ଉପରେ। 3-wheeler ଆମର ଯେମିତି ଆପଣ ଆଗରୁ ଦେଖିଦେବେ ଦେଖିପାରୁଥିବେ, ଆପ୍ରୋକ୍ସିମେଟଲି ଆମର ଆକ୍ଚୁଆଲି 2000 ଡିଜାଇନ୍ସ ଭରାଇଟିଜ୍ର ଭେହିକିଲ୍ ରହୁଛି, ଯେଉଁଟାକି କଷ୍ଟମର୍ର ନିଡ଼୍କୁ ଫୁଲଫିଲ୍ କରୁଛି, ତାଙ୍କୁ ଯେମିତି ବି ରିକ୍ୱାର୍ମେଣ୍ଟ ରହୁଛି ସେଇ ହିସାବରେ ହିଁ ଆମେ ଫ୍ୟାବ୍ରିକେସନ୍ କରିକି ୱି ଆର୍ ସପ୍ଲାଇଙ୍ଗ ଦେମ୍। ଆଉ ତା ଛଡ଼ା 4-wheeler ବି ରହୁଛି, ଯେଉଁଗୁଡ଼ାକି ରେଜିଷ୍ଟ୍ରେସନ୍ ହେଉନି ସେଇ ଗାଡ଼ି ଗୁଡ଼ାକ ରହୁଛି, ଲାଇକ୍ ଗଲ୍ଫ କାର୍ଡ଼ ରହୁଛି, ଯେଉଁଟା କ୍ୟାମ୍ପସ୍ ଭିତରେ ଆପଣ ଚଲେଇ ପାରିବେ କି ଇଣ୍ଡଷ୍ଟ୍ରିଆଲ ଭିତରେ, ଇଣ୍ଡଷ୍ଟ୍ରିଆଲ ଏରିଆ ଯେଉଁ ସବୁ ଅଛି ତା ଭିତରେ ଯେ ବି ଚଲେଇ ପାରିବେ, ଲାଇକ୍ ହ୍ୟୁଜ୍ କ୍ୟାମ୍ପସ୍ ଅଛି, ଅଫିସିଆଲ୍ସ ମାନେ ଭିଜିଟ୍ ଗୋଟେ ଜାଗାରୁ ଗୋଟେ ଜାଗା କରିପାରୁନାହାନ୍ତି, ତ ସେଇ ଜାଗା ପାଇଁ କଲେଜ କ୍ୟାମ୍ପସ୍ ହେଲା, ଅଫିସେସ୍ ହେଲା, ଫ୍ୟାକ୍ଟ୍ରି ହେଲା, ଯେଉଁଠି ସବୁ ତ ଡିଷ୍ଟାନ୍ସ ରହିଥାଏ ସେଥିରେ କଭର କରି ସେଥିରେ ଆରାମସେ ସେମାନେ କଭର କରନ୍ତି। ଆଉ ଯେହେତୁ ଇଲେକ୍ଟ୍ରିକ୍ ବି ତ ଆଙ୍କୁ ମାନେ ସେଫ୍ ବି ରହେ, ଆଉ ୟୁଜର୍ ଫ୍ରେଣ୍ଡଲି ବି, ଯିଏ ନାଇଁ ସେ ବି ଡ୍ରାଇଭ୍ କରିପାରନ୍ତି। ଆପଣ ବି ଦେଖୁଥିବେ ପ୍ରାୟ ପୁରୀ ହେଲା, ଆଉ ଆମର ଜୁ ବଗେରା ହେଲା, ରେଲୱେ ଷ୍ଟେସନ୍, ଅଲରେଡ଼ି ଏଗୁଡ଼ାକ ଇଏ ଚାଲିଛି, ଆଉ ଏଗୁଡ଼ାକ ହିଁ ଆମେ ଇଏ କରୁଛୁ ମ୍ୟାନୁଫ୍ୟାକ୍ଚର କରୁଛୁ, ବୋଥ 3 and 4-wheeler। ଆଉ ଆମର ରହୁଛି ମେଡ୍ ଇନ୍ ଓଡ଼ିଶା ପୁରା ରହୁଛି ଆପଣଙ୍କୁ, ଆଉ ଯେଉଁ ବି ପ୍ରଡ଼କ୍ଟ ଯେମିତି ୟୁଜ୍ ହେଉଛି ଆପଣଙ୍କୁ ଭାଇ ଭାଇ ମୁଁ ଦେଖାଉଥିଲେ, ମେଡ୍ ଇନ୍ ଇଣ୍ଡିଆର ସବୁ ପ୍ରଡ଼କ୍ଟ ଆପଣ ଭାଇ ୟୁଜ୍ କରୁଛନ୍ତି। ଆଉ ଭାଇ ଯେଉଁ ରହିବା କହିବା ଆମର, ଆପଣଙ୍କ ନାଁଟା ଭାଇ ପଚାରିବା ଭୁଲିଯାଇଛି, ନାଁଟା ଭାଇ କହିଦେବେ? ମୋ ନାଁ ହେଉଛି ସମର୍ପଣ ଦାସ, ଆମ ହେଉଛି କୋଫାଉଣ୍ଡର ଏ କମ୍ପାନୀର। ତ ଆମେ ଷ୍ଟାର୍ଟିଂ 2.5 years ହେଲାଣି କରୁଛୁ ଏଇ ସେକ୍ଟରରେ। ତ ଆମର ବେସିକାଲି ଆଜ୍ ଆଇ ଆର୍ଲିୟର୍ ମେନ୍ସନ୍ କି ମୋର ଆମର ଫ୍ୟାକ୍ଟ୍ରି ରହୁଛି ଭୁବନେଶ୍ୱରରେ। ଆଜ୍ଞା। ତା ଛଡ଼ା ଶୋରୁମ୍ କରେଣ୍ଟଲି 2 ଅଛି, ପୁରୀରେ ଗୋଟେ ଅଛି ଆଉ ସିଦ୍ଧ ମହାବୀର ମନ୍ଦିର ପାଖରେ, ଆଉ ଗୋଟେ ଆମର କସ୍ମୋପଲିସ୍ ଛକ ଖଣ୍ଡଗିରିଠି ଗୋଟେ ଅଛି ଶୋରୁମ୍। ତା ଛଡ଼ା ଆମର ଅଫିସେସ୍ ଅଛି 2, ଯେମିତି ମୁଁ ମେନ୍ସନ୍ କଲି କି ଗୋଟେ ଅଛି ଆମର
ଡିଏନ୍ ରିଗାଲିଆ ଯେଉଁ ଭିବାନ୍ତା ତା ପାଖରେ ଗୋଟେ ଅଛି, ଆଉ ଗୋଟେ ସି ବି ରମଣ କ୍ୟାମ୍ପସ୍ ଭିତରେ ବି ଗୋଟେ ଅଫିସିଆଲ ଇଏ ପାଇଁକି ଗୋଟେ ଅଛି, ଓନ୍ଲି ଫର୍ ଅଫିସେସ୍। ଆଉ ଭାଇ ଆଜିର ଯେଉଁ ଭିଡ଼ିଓ ରହିବ ବେସିକାଲି କ'ଣ କେଉଁ କେଉଁ ପ୍ରଡକ୍ଟ ଭିୟର୍ସ ମାନେ ଦେଖିପାରିବେ? ଆଜି ତ ବେସିକାଲି ଆମେ ଥ୍ରୀ ହ୍ୱିଲର୍ସ ଆପଣଙ୍କୁ ଆମେ ଏକ୍ସପ୍ଲୋର୍ କରେଇବୁ। ଥ୍ରୀ ହ୍ୱିଲର୍ର ଆମ ପାଖରେ ଏବେ ପାଖାପାଖି 6-7 ମଡ଼େଲ ଅଛି, ଯେଉଁଟାକି ଆଇ ହୋପ୍ ଆପଣଙ୍କୁ ମୁଁ ତା ବିଷୟରେ ବେଶୀ ଇନଫର୍ମେସନ୍ ଆଉ ପ୍ରଡ଼କ୍ଟ ଉପରେ ନଲେଜ୍ ଆପଣଙ୍କୁ ସେୟାର୍ କରିପାରିବି। ଆଉ ବେଶୀ ଡେରି କରିବାନି, ଯେଉଁ ପ୍ରଡ଼କ୍ଟ ରହୁଛି ପ୍ରଡ଼କ୍ଟ କହିଯିବା ଭାଇ, ପଚାରିବେ ଡିଟେଲ୍ସ କ'ଣ ରହୁଛି। ଆଉ ଫାଷ୍ଟ ଗାଡ଼ି ଆପଣମାନଙ୍କ ପାଇଁ ଗୋଟେ ଗାର୍ବେଜ୍ ଭ୍ୟାନ୍ ରହିଯାଉଛି ଆପଣଙ୍କର ରୋଡ଼େକ୍ସ ତରଫରୁ, ଆଉ ଏଇଟା ଭାଇ ଆମେ ଯେଉଁ ରହୁଛି ଆର ପ୍ରଡ଼କ୍ଟର ଡିଟେଲ୍ସ ଟିକେ କୁହନ୍ତୁ। ଇଏ ଆମର ରହୁଛି ଗାର୍ବେଜ୍ ଡିସ୍ପୋଜାଲ୍ ପାଇଁକି ରହୁଛି, କି ନର୍ମାଲି ଗୋଟେ ସର୍ଟନ୍ ଏରିଆ କି ଜୋନ୍ରୁ ଏ ଗାଡ଼ି ମର୍ଣ୍ଣିଂ ଟାଇମ୍ରେ ବୁଲିବ, ଗାର୍ବେଜ୍ ସବୁ କଲେକ୍ସନ୍ କରିବ, ଦେନ୍ ଆଫ୍ଟର୍ ସେ ଗାର୍ବେଜ୍କୁ ଡିସ୍ପୋଜ୍ କରିବ। ତ ଏଇଟା ସ୍ପେସିଫିକଲି ସେଇ ପର୍ପସ୍ ପାଇଁକି ହେଇଛି। ଏ ଗାଡ଼ିର ଯଦି ଆପଣ ଦେଖିବେ, ଆର ବେସିକାଲି ଦୁଇଟା କ୍ୟାବିନ୍ ରହୁଛି, ଗୋଟେ ଆମର ଡ୍ରାଏ ରହୁଛି ଆଉ ଗୋଟେ ଆମର ୱେଟ୍ ରହୁଛି। ତ ଏଠି ଲେଖା ହେଇଥିବ ଆମର ଯେଉଁ ଶୁଖିଲା ଅଳିଆ ମାନେ ଡ୍ରାଏ ପାଇଁକି, ଆର ପଟଟା ଅଛି ଯେଉଁ ଗ୍ରୀନ୍ କଲର୍ ଯେଉଁ କ୍ୟାବିନ୍ଟା ସେଟା ହେଉଛି ଓଦା ଅଳିଆ ପାଇଁ। ଦୁଇଟା ରହିଯାଉଛି କମ୍ପାର୍ଟମେଣ୍ଟ, ଦୁଇଟା ରହିଯାଉଛି କମ୍ପାର୍ଟମେଣ୍ଟ ରହୁଛି। ତ ନର୍ମାଲି ଯେଉଁମାନେ ୟୁଜର୍ ରହୁଛନ୍ତି ସେମାନେ ଆକୁ ଖୋଲିକି ଆ ଭିତରେ ଗାର୍ବେଜ୍ ଏଇ କ୍ୟାବିନ୍ ଭିତରେ କମ୍ପାର୍ଟମେଣ୍ଟ ଭିତରେ ଗାର୍ବେଜ୍ ଇଏ ଫିଲ୍ କରିବେ। ଦେନ୍ ଆଫ୍ଟର୍ ଯେତେବେଳେ ଫୁଲି ଲୋଡ଼୍ ହେଇଯାଏ ସିଏ ଗାଡ଼ି ତାର ଯେଉଁ ଏରିଆରେ ସବୁ ଗାର୍ବେଜ୍ ଅନଲୋଡ଼ିଂ ହୁଏ ସେଠି ନେଇକି କମ୍ପାର୍ଟମେଣ୍ଟ ଏପଟେ ଖୋଲି ଦିଅନ୍ତି। ଦେଖିପାରୁଥିବେ ଭାଇ କେମିତି ଆପଣ ଖୋଲିକି ବି ଦେଖାଉଛନ୍ତି ଏମିତି, ଏଇ କମ୍ପାର୍ଟମେଣ୍ଟ ଏଇଟା ସବୁ ଖୋଲା ହେଇଯାଏ। ଆଜ୍ଞା। ଆଉ ତ ତାପରେ ଏଥିରେ ଯେହେତୁ ପୁରା କଚରା ରହେ, ଆକୁ ହାତରେ ତ ୟୁଜ୍ କରିହେବନି କାରଣ ଯେହେତୁ ମଇଳା ରହେ, ଆଉ ଏ ଗାଡ଼ିକୁ ବି ୱାନ୍ ମ୍ୟାନ୍ ହିଁ ଡ୍ରାଇଭ୍ କରେ ଆଉ ତାକୁ ଅନଲୋଡ଼ିଂ ବି କରେ। ତା'ର ହାଇଡ୍ରୋଲିକ୍ ରହୁଛି, ପୁରା ଅଟୋମେଟିକାଲି ଟିପିଂ ଇଏ ରହୁଛି ଫାସିଲିଟି, ମୁଁ ଯେଉଁଟାକି ଆପଣଙ୍କୁ ଆଉ କିଛି ସମୟ ପରେ ଡ୍ରାଇଭ୍ କରିକିରି ବି ଆକୁ ଅନଲୋଡ଼ିଂ କରି ମୁଁ ଆକୁ ଆମର ଯିଏ ଅଛନ୍ତି ସେ ପୁରା ଦେଖେଇବେ ଆକୁ। ଆଜ୍ଞା, ଆପଣ ଦେଖେଇଦେବୁ ବି ଆପଣ ଯେମିତି କେମିତି ହାଇଡ୍ରୋଲିକ୍ରେ କେମିତି ଆପଣ ଅନଲୋଡ଼ କରିପାରିବେ। ଅଟୋମେଟିକ୍ ଏଇଟା ହାଇଡ୍ରୋଲିକ୍ର ସୁଇଚ୍ ରହୁଛି ଯେଉଁଟାକି ଫିକ୍ସ ହେଇଯାଇଛି, ଏଇଟାକୁ ପ୍ରେସ୍ କଲେ ଏଇଟା ଅଫ୍ ଉଠେଇବ, ଏଇଟାକୁ ପ୍ରେସ୍ କଲେ ଡାଉନ୍ ହବ। ଦେଖନ୍ତୁ ସବୁ ଫିଚର୍ସ ବି ଆସିଯାଉଛି। ଆଉ ଭାଇ କହିବେ ଆର ରେଞ୍ଜ କେତେ ରହିବ? ଆର ରେଞ୍ଜ ଆସୁଛି ଆମର 110 କିଲୋମିଟର ରହୁଛି। 110 କିଲୋମିଟର ଆମର ଆକ୍ଚୁଆଲି କରେଣ୍ଟଲି ଲେଡ଼୍ ଏସିଡ୍ ବ୍ୟାଟେରୀର ବି ରହୁଛି, ଲିଥିୟମ୍ ଫସ୍ଫେଟ୍ର ବି ରହୁଛି, ଯେମିତି ବି ରିକ୍ୱାର୍ମେଣ୍ଟ ରହୁଛି କଷ୍ଟମରଙ୍କ ଚଏସ୍କୁ ନେଇକି, ଯେଉଁଟା କଷ୍ଟମରଙ୍କ ଚଏସ୍କୁ ନେଇ ରହୁଛି। ଲେଡ଼୍ ଏସିଡ୍ ଓଭିୟସ୍ଲି ଆପଣଙ୍କର ପ୍ରାଇସ୍ କମ୍ରେ ଆପଣଙ୍କୁ ହେଇଯିବ, ଲିଥିୟମ୍ ଫସ୍ଫେଟ୍ଟା ଟିକେ ଏକ୍ସପେନ୍ସିଭ୍ ଆସିବ। ତ ଲିଥିୟମ୍ରେ କିନ୍ତୁ ୱାରେଣ୍ଟି, ତାର ୱାରେଣ୍ଟି ପିରିୟଡ୍ 3 ଇୟର୍ସ ଖଣ୍ଡେ ରହେ, ଆଉ ସେଇଟା ଟିକେ ସେଫ୍ଟି ରହିବ, 7-8 ଇୟର୍ସ ରହିବ ମେନ୍। ତାର ଫାଷ୍ଟ ଚାର୍ଜିଂଟା ବେନିଫିଟ୍, ଆଉ ୱାରେଣ୍ଟି ପିରିୟଡ୍ ଯେହେତୁ ଅଧିକ ତ ସେଥିପାଇଁ କି କଷ୍ଟମର୍ ମାନେ ବି ସେଇଟା ଟିକେ କଷ୍ଟମର୍ ପସନ୍ଦ କରନ୍ତି, ବଟ୍ ସମୟ ଇଟ୍ ଇଜ୍ ଏକ୍ସପେନ୍ସିଭ୍ ଅଲସୋ। ତ ଯାହାକୁ କମ୍ ବଜେଟ୍ରେ ଦରକାର, ଆଉ ସେ ମେ ବି ଯେହେତୁ ଟେକ୍ନୋଲୋଜି ବହୁତ ଫାଷ୍ଟଲି ମୁଭ୍ ହେଉଛି, ମାନେ ଏଭ୍ରି ଡେ ସମଥିଙ୍ଗ ନ୍ୟୁ ଟେକ୍ନୋଲୋଜି ଲଞ୍ଚ ହେଉଛି, ତ ତାଙ୍କୁ ଯଦି ମେ ବି କେତେ ପ୍ରାଇସ୍ ସବୁ କଷ୍ଟମର୍ ମାନଙ୍କର ବି ରହୁଛି କି ମେ ବି ଆଫ୍ଟର 1 ଇୟର୍ ସମଥିଙ୍ଗ ନ୍ୟୁ ଟେକ୍ନୋଲୋଜି ୱିଲ୍ କମ୍, ଯେଉଁଟାକି ଇଣ୍ଟ୍ରୋଡ୍ୟୁସ୍ ହେବ ଇଭିରେ। ତ ସେମାନେ ଯଦି ନାଇଁ ଲେଡ଼ ସିଡ଼ି ଆମେ 1 ଇୟର୍ କି 2 ଇୟର୍ ଆମେ ଏକ୍ସପିରିଏନ୍ସ କରିବା, ତାପରେ ଯେଉଁଟା ନ୍ୟୁ ଟେକ୍ନୋଲୋଜି ଥିଲା ଆମେ ତାକୁ କରିବା, ଲିଥିୟମ୍ ଫସ୍ଫେଟ୍ ଆଉ କାଇଁ କରିବା। ଆଉ ଏଇଟା ଯେଉଁ ଆମର ହେଉଛି ଏଥିରେ ଏଇଟା ଭାଇ ଏବେ କ'ଣ ବ୍ୟାଟେରୀ ୟୁଜ୍ ହେଇଛି? ଏଇଟା ତ ଆମର ଲେଡ଼୍ ଏସିଡ୍ ବ୍ୟାଟେରୀ ଅଛି, ଆମର ବ୍ୟାଟେରୀ ବେସିକାଲି ଡ୍ରାଇଭର୍ ବକ୍ସ ଭିତରେ ହିଁ ଆମେ ଦେଇଦେଉଛୁ। ତ ଯାହାଫଳରେ କି ଏଇଟା ସେଫ୍ଟି ରହୁଛି, ଏଇଟା ରିମୁଭେବଲ୍ ରହିବ ନା ଫିକ୍ସ ରହିବ? ଏଇଟା ଆକ୍ଚୁଆଲି ରିମୁଭେବଲ୍ ରହୁଛି। ଦେଖୁଥିବେ 4 ବ୍ୟାଟେରୀ ଆପଣଙ୍କୁ ମିଳିଯାଉଛି, କେତେଟା ଆମର ରହିବ, କେତେ ଏଜ୍ର ବ୍ୟାଟେରୀ? ଏଇଟା 135 ଏଜ୍ର ରହୁଛି, 135 ଆମ୍ପିୟର୍ ରହିବ, 135 ଆମ୍ପିୟର୍ ତିନିଟା 4 ବ୍ୟାଟେରୀ, 4 ବ୍ୟାଟେରୀ ରହୁଛି, ଗୋଟେ ଗୋଟେ ବ୍ୟାଟେରୀ 12 ଭୋଲ୍ଟର, ଗୋଟେ 4 ବ୍ୟାଟେରୀ 48 ଭୋଲ୍ଟର ରହୁଛି। ଆଉ ଭାଇ ଯଦି କହିବେ ସିଙ୍ଗଲ୍ ଚାର୍ଜ କେତେ କିଲୋମିଟର ଯାଇପାରିବ? ସିଙ୍ଗଲ୍ ଚାର୍ଜ 110 କିଲୋମିଟର, 110 କିଲୋମିଟର ଆରାମସେ ପଳେଇବ। ଆଉ ତ ନର୍ମାଲି ବ୍ୟାଟେରୀର ଆମ୍ପିୟର ହିସାବରେ ହିଁ ମାଇଲେଜ୍ ରହୁଛି, ତ ଆମେ ତ ଷ୍ଟାଣ୍ଡାର୍ଡ଼ ନର୍ମାଲି ଆମର ପ୍ରାୟ ସବୁ ଭେହିକଲ୍ସ 135 ଏଜ୍ ହିଁ ଆମେ ୟୁଜ୍ କରୁଛୁ, ଯାହାଫଳରେ ମାଇଲେଜ୍ ଓରିଏଣ୍ଟେଡ଼। ଆଉ ଏ ଯେଉଁ ଗାଡ଼ି ବେସିକାଲି ଆମେ ବନେଇଛୁ, ଇଏ ଆମର ଏ ଯେଉଁ ନିୟରେଷ୍ଟ ପଞ୍ଚାୟତ ଯେଉଁ ଆମର ରହିଲା ସିଟି ମାନଙ୍କ ପାଇଁକି 4 ବ୍ୟାଟେରୀ ଆମେ ଦେଉଛୁ, ଯେଉଁଗୁଡ଼ାକ ଆମର ହିଲି ଏରିଆ ରହିଲା ଲାଇକ୍ କେଉଁଝର, ଆମର ଦେବଗଡ଼,
ଏସବୁ ଯେଉଁଟା ସବୁ ଇଏ ଏରିଆ ଗୁଡ଼ାକ ହିଲି ଏରିଆ ଗୁଡ଼ାକ, ସେଠି ଯେହେତୁ ଇନକ୍ଲିନେସନ୍ ଆଙ୍ଗେଲ୍ ଅଧିକ ଥାଏ, ଉଠାଣିଆ ବହୁତ ଥାଏ, ସେଠି ଟର୍କ ଅଧିକ ଦରକାର, ତ ସେ ଜାଗାରେ ଆମେ 60 ଭୋଲ୍ଟ ଦେଉଛୁ, ମାନେ 5ଟା ବ୍ୟାଟେରୀ ରହୁଛି, ଯାହାଫଳରେ ପାୱାର ଆଉଟପୁଟ୍ ଅଧିକ ରହୁଛି, ୱେଟ୍ କ୍ୟାରିଂ କାପାସିଟି ବି ବହୁତ ବଢ଼ିଆ ବଢ଼ିଯିବ, ତ ସେଇଟା ପାଇଁକି ରହୁଛି। ଏଇଟା ଭାଇ ଆମର କହିବା କେତେ ମାନେ କେତେ ୱେଟ୍ ରହୁଛି? ଏଇ ମଡେଲ ତ ରହୁଛି ଯେଉଁଟା, ଏଇଟା 500 kg ୱେଟ୍ ଲିଫ୍ଟିଂ କାପାସିଟି ରହୁଛି, 4ଟା ବ୍ୟାଟେରୀ ସେ 500 kg ଲୋଡ୍ କ୍ୟାରି କରିକି ଆରାମସେ ସିଏ ମୁଭ୍ କରିବ ତାର ବିନା କିଛି ଇଏରେ। ଆଉ ଯଦି ଆପଣ ସିଟି ଏରିଆକୁ ଯିବେ ତ 60 ଭୋଲ୍ଟ ଯେଉଁଟା ଆମେ ମୁଁ ଯେଉଁଟା କହିଲି 60 ଭୋଲ୍ଟର ଇଏ ହେଲେ ତ ସେଇଟା ହେଲେ ଆପଣଙ୍କର ସେଇ 700 kg ନେବ। ଆଉ ପ୍ରାଇସ୍ କେତେ ଆସିଛି? ଇଏ ତ ଗାର୍ବେଜ୍ର ପ୍ରାଇସ୍ଟା ଆକ୍ଚୁଆଲି ଭ୍ୟାରି ହେଉଛି ତାର ସ୍ପେସିଫିକେସନ୍କୁ ନେଇକି, ତ ସେମିତି ଲାଇକ୍ ବେସିକାଲି 170ରୁ ଷ୍ଟାର୍ଟ କରିକି ଆମର 3 ଲାକ୍ସ ପର୍ଯ୍ୟନ୍ତ ରହୁଛି, 170,000 ଆରମ୍ଭ ହେଇକି 3 ଲାକ୍ସ ପର୍ଯ୍ୟନ୍ତ ରହୁଛି। ଏଇ ରେଜିଷ୍ଟ୍ରେସନ୍ ରହୁଛି? ଏଗୁଡ଼ାକ ସବୁ RTO ରେଜିଷ୍ଟ୍ରେସନ୍ ରହୁଛି, ଗାଡ଼ି ମିନ୍ସ ଆକ୍ଚୁଆଲି 3-wheeler ଯେତେ ବି ସବୁ ଅଛି ସବୁଗୁଡ଼ାକ RTO ହେଉଛି, ଇନ୍ସୁରାନ୍ସ ବି ହେଉଛି, ଆପଣଙ୍କର କିଛି ବି ହେଲା ଇନ୍ସୁରାନ୍ସ ଆପଣ କ୍ଲେମ୍ କରିପାରିବେ। ସବସିଡ଼ି କିଛି ରହୁଛି? ସବସିଡ଼ି ବର୍ତ୍ତମାନ 30,000 ରହୁଛି, ଲାଷ୍ଟ ମନ୍ଥ ଓନ୍ଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଫିସିଆଲ୍ ଆନାଉନ୍ସ କରିଛନ୍ତି, ଆଉ ଆ ପୂର୍ବରୁ ତ 10,000 ଥିଲା ଇଭିରେ, ଏବେ 30,000 ଆସିଛି। ଆଜ୍ଞା, ଆଇ ହୋପ୍ ଫ୍ୟୁଚର୍ରେ ବି ଆହୁରି ବହୁତ ଅଫର୍ସ ଆସିବ। ଆଜ୍ଞା, ଆଉ କହିବା ଆଧିରେ ୱାରେଣ୍ଟି କେତେ ବର୍ଷ ରହୁଛି ମଟର ଆଉ ବ୍ୟାଟେରୀ ଉପରେ? ବ୍ୟାଟେରୀ ଉପରେ ତ ରହୁଛି ଆମର ଡିପେଣ୍ଡ କରୁଛି ବ୍ୟାଟେରୀ କେତେ ଆମ୍ପିୟର୍ର କେଉଁ ବ୍ରାଣ୍ଡର, ଇଷ୍ଟମ୍ୟାନ୍ର ଯେଉଁଟା ଆମେ ଦେଇଛୁ ଏଥିରେ ତାଙ୍କର ଯାହା ପଲିସି ରହୁଛି କି 135 ଏଜ୍ ସପୋଜ୍ ସେଇଟା ରହୁଛି ଆମର 18 ମନ୍ଥସ୍ ୱାରେଣ୍ଟି, 18 ମନ୍ଥସ୍ ରହୁଛି, 125 ଏଜ୍ ହେଲେ ସେଇଟା ମେ ବି 1 ଇୟର୍ ରହିବ, କି 100 ଏଜ୍ ହେଲେ ତାଙ୍କର ସବୁ ସେଇ ତାଙ୍କ ପଲିସି ହିସାବରେ ରହୁଛି, ତ ସେମାନେ ହିଁ କ୍ଲେମ୍ରେ ଇଏ କରୁଛନ୍ତି। ଆଉ ମୋଟର ଉପରେ କେତେ? ମୋଟର କଣ୍ଟ୍ରୋଲ ଉପରେ 1 ଇୟର୍ ରହୁଛି, 1 ଇୟର୍ ରହୁଛି, ଆଉ ଚେସିସ୍ ଉପରେ 3 ଇୟର୍ସ ରହିବ। ଆଜ୍ଞା, ଆଉ ବାକି ତ ଆପଣ ଫ୍ରଣ୍ଟ ଏକା ଦେଖୁଥିବେ, ଏଇଟା ସବୁ ଆମେ SS ହିଁ ୟୁଜ୍ କରୁଛୁ, ଯାହାଫଳରେ ଯେତେ ବି ମାନେ ୱାଟର୍ କଣ୍ଟାକ୍ଟରେ ଆସିଲେ ଇଏ ୱିକ୍ ହେବନି, ରଷ୍ଟ ଖାଇବନି। ଆପଣ ପ୍ରାୟ ଦେଖୁଥିବେ କୋଷ୍ଟାଲ ଏରିଆ ଯେଉଁ ଏଇଟା ଷ୍ଟେନ୍ଲେସ୍ ଷ୍ଟିଲ୍ ପୁରା ୟୁଜ୍ ହେଉଛି, ଏଇଟା 304 ଗ୍ରେଡ୍। ଆଉ ଭାଇ ଯଦି କହିବେ ନନ୍ଦିଘୋଷ ରୋଡିକ୍ସ ଯେଉଁ ଆମର ରହୁଛି, ଯେମିତି ଆପଣ କହିଲେ ଏଇ କେଉଁ କେଉଁ କମ୍ପାନୀର ପ୍ରଡ଼କ୍ଟ ୟୁଜ୍ ହେଉଛି ଗାଡ଼ି ତିଆରି କରିବାରେ, ଆଉ ମାନେ ସେଫ୍ଟି ଉପରେ କେତେ ପ୍ରାୟୋରିଟି ଦେଉଛି? ସେଫ୍ଟି ଉପରେ ଆର ବେସିକାଲି ଦେଖନ୍ତୁ ଆପଣ ଆର ଡିଜାଇନ୍ ଯେଉଁଟା ଦେଖିବେ ସବୁ ଆଜ୍ ଫାର୍ ଆଜ୍ ଆଇକ୍ୟାଟ୍ ଆପ୍ରୁଭ୍ ପୁରା ରହୁଛି, ଆଇକ୍ୟାଟ୍ ମାନେ ପୁରା ଲ୍ୟାବ୍ର ଟେଷ୍ଟେଡ଼୍ ରହୁଛି, ସାର୍ଟିଫାଏଡ଼୍ ରହୁଛି, ଦେନ୍ ଓନ୍ଲି ଏଗୁଡ଼ା RTO ଆପ୍ରୁଭାଲ୍ ହେଉଛି। ନର୍ମାଲି ନାହିଁ କି କିଛି ବି ଜଣେ ଗାଡ଼ି ବନେଇକି କିଛି ବି ଲାଇକ୍ ଦେଇଦେବ, ଏଗୁଡ଼ା କମ୍ପ୍ଲିଟଲି RTO ଗାଇଡ଼ଲାଇନ୍ ହିସାବରେ ହେଉଛି, ଫୁଲି ସେଫ୍ଟି ଆର ରହୁଛି। ଯେତେବେଳେ ଗୋଟେ ଆମେ ଆଇକ୍ୟାଟ୍ ପାଇଁ ଆପ୍ଲାଏ କରୁ ସାର୍ଟିଫିକେଟ୍, ଇଚ୍ ମଡ଼େଲ ଗୋଟେ ଗୋଟେ ମଡ଼େଲ ଆମେ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରୁ, ସେମାନେ 7-8 ମନ୍ଥ ନେଇଯାଆନ୍ତି ଫର ଆପ୍ରୁଭାଲ୍। ତାର ଡିଫରେଣ୍ଟ ଡିଫରେଣ୍ଟ ପ୍ରୋସେସ୍ ରହୁଛି, ତାର ପାଇଁକି ଆନାଲିସିସ୍ ତାଙ୍କର କରିକି ସାର୍ଟିଫାଇଡ଼୍ କରନ୍ତି। ଆଉ ଆଜ୍ ଫାର୍ ଆଜ୍ ଚେସିସ୍ ଆଉ ବଡ଼ି ତାର କନ୍ସର୍ନ, ଆମେ ଏଗୁଡ଼ା ସବୁ ଆପଣ ଆର ଗେଜେସ୍ ଦେଖିବେ, ଏଗୁଡ଼ା ସବୁ 1.2 mm ଗେଜ୍ ଆମେ ମାନେ 1.2 mm GI ରେ ଆମେ ୟୁଜ୍ କରୁଛୁ, ସେଗୁଡ଼ା ପୁଣି ଟାଟା ଷ୍ଟିଲ୍ର କରୁଛୁ। ଆଉ ଆପଣ ଫ୍ରଣ୍ଟ ହେକା ଦେଖିବେ ଏଗୁଡ଼ାକ ସବୁ SS ବି କରୁଛୁ, ତା ଛଡ଼ା କେତେ ଗୁଡ଼ାକ ମଡ଼େଲ ବି ଅଛି ଆମର, କ୍ୱାଲିଟିରେ ଆମର କମ୍ପ୍ରମାଇଜ୍ କେବେ ବି ନାହିଁ, କାରଣ ମେନ୍ ହେଉଛି ଓଡ଼ିଶାରେ କରୁଛୁ ମାନେ ମେନ୍ ହେଉଛି ଟ୍ରଷ୍ଟ, ତ ଆମେ ଗାଡ଼ି ଯେତେ ବେଟର୍ ଇଏରେ କରିବୁ ଦେନ୍ ଓନ୍ଲି କଷ୍ଟମର ଏକ୍ସପିରିଏନ୍ସ ବେଟର୍ ହେବ। ଟପ୍ ସ୍ପିଡ଼୍ ହୁଏ କେତେ ରହିବାର? ନର୍ମାଲି 48 ଭୋଲ୍ଟ ଗୁଡ଼ାକ 25 km/h ରହୁଛି, 25 km/h। ଆଉ ଦେଖିଲେ ଗୋଟେ ଗାର୍ବେଜ୍ ଭ୍ୟାନ୍ ଥିଲା ଆପଣଙ୍କୁ, ଆଉ ବି ଡିଟେଲ୍ସରେ ଭାଇଙ୍କି ଆମେ ଦେଖେଇବା କେମିତି ହାଇଡ୍ରୋଲିକ୍ ମେସିନ୍ ସବୁ ୟୁଜ୍ ହେଉଛି, ଆମେ ଦେଖେଇବା ଆପଣଙ୍କ ଭିଡ଼ିଓରେ। ଆଉ ଗୋଟେ ନେକ୍ସଟ ଏବେ ଦେଖିବା ଗୋଟେ ଲୋଡର୍ ରହିଯାଉଛି ଆପଣମାନଙ୍କ ପାଇଁ, ଆଉ ୟାର ଡିଟେଲ୍ସ ଭାଇ ପଚାରେ ଏଇଟା ଭାଇ କ'ଣ ଆର ରହିବ ଡିଟେଲ୍ସଟା? ଏଇଟା ଆମର ଆକ୍ଚୁଆଲି ଏଇଟା ଟପ୍ ମଡ଼େଲଟା ଅଛି, ଏଇଟା ଲିଥିୟମ୍ ଫସ୍ଫେଟ୍ ବ୍ୟାଟେରୀ ସେଟ୍ ଆସୁଛି, ଯାହାର ୱେଟ୍ ଲିଫ୍ଟିଂ କାପାସିଟି ଆସୁଛି 1.5 ଟନ୍, ଯେଉଁଟାକି ରିସେଣ୍ଟଲି ଟେଷ୍ଟେଡ଼୍ ହେଇଛି ଏଇଟା, ତ ମାନେ ଫିଜିକାଲି ପୁରା ଟେଷ୍ଟେଡ଼୍, କଷ୍ଟମର ଚାହିଁବେ ବି ଆସିବେ ମ୍ୟାଟେରିଆଲ ଲୋଡ଼୍ କରିବେ। ନର୍ମାଲି ଇଭିରେ କୌଣସି ବି ଗାଡ଼ି ଟିଲ୍ ଡେଟ୍ କେଉଁ ବି ଇଭିର ଲୋଡ଼ର ଯେଉଁଟାକି ଆମର L3 କାଟାଗରିରେ ଆସୁଛି 1.5 ଟନ୍ ଆଚିଭ୍ କରିନାହାନ୍ତି, କିନ୍ତୁ ଆମର ଏଇ ମଡ଼େଲଟା 1.5 ଟନ୍ ଆଚିଭ୍ କରିଛି ସକ୍ସେସ୍ଫୁଲି। ଆଉ ଏଗୁଡ଼ାକ ଟେଷ୍ଟ ହେଇଛି ୱିଥ୍ ଲୋଡ଼୍, ଇଏ ଆମର ବ୍ରିଜ୍ ହେଇକା ଓଭର୍ ବ୍ରିଜ୍ ହେଇକା ପୁରା ଇଏ ସବୁ କଭର୍ କରୁଛି, ସବୁ କଭର୍ କରୁଛି, ଅଲରେଡ଼ି ଟେଷ୍ଟେଡ଼୍। ଆର ବ୍ୟାଟେରୀ ରହୁଛି ଲିଥିୟମ୍ ଫସ୍ଫେଟ୍ର ରହୁଛି ପ୍ରିଜମାଟିକ୍ ବାଲା, ଲିଥିୟମ୍ ଫସ୍ଫେଟ୍ ବ୍ୟାଟେରୀ ଲିଥିୟମ୍ ଫସ୍ଫେଟ୍ ବ୍ୟାଟେରୀ ୟୁଜ୍ ହେଇଛି 60 ଭୋଲ୍ଟର। ଆଜ୍ଞା,
ଚାର୍ଜିଂ ଭାଇ କେମିତି କ'ଣ ରହୁଛି? ଚାର୍ଜର ଚାର୍ଜରଟା ରହୁଛି, ଏଇଟା ଚାର୍ଜର ଆଧିରେ ପୁରା କିଟ୍ ଆମର ହେଇଯାଉଛି, ବ୍ୟାଟେରୀ ଚାର୍ଜର ଇଏ, କାରଣ ମେନ୍ କ'ଣ ହେଉଛି ସେଫ୍ଟି ବି କଷ୍ଟମରକୁ ଆସିଯାଏ କି ବ୍ୟାଟେରୀ ଆଜିକାଲି ଚୋରି ହେଲା କି କିଛି ବି ହେଲା, କାରଣ ବ୍ୟାଟେରୀର କଷ୍ଟ ଆପଣ ଯଦି ଏଇ ବ୍ୟାଟେରୀ ଯେଉଁ ଅଛି 60 ଭୋଲ୍ଟର ଏଇଟା ବହୁତ ଏକ୍ସପେନ୍ସିଭ୍, ଆରାଉଣ୍ଡ ଲାଇକ୍ 1.4 ଲାକ୍ସ ଖାଲି ବ୍ୟାଟେରୀର ହିଁ କଷ୍ଟ, ଏଇ ବ୍ୟାଟେରୀଟା କଷ୍ଟର ହିଁ, ତ ସେଇଟା କଷ୍ଟମରକୁ ଯେତେବେଳକୁ ଇଏ ଆସେ ତ ତା ପାଇଁକି ଆମେ ସିକ୍ୟୁରିଟି ହେରିକା ପ୍ରୋଭାଇଡ଼ କରୁଛୁ, ଲକିଂ ହେରିକା ଦେଉଛୁ, ତା ଛଡ଼ା ଆର ମୋଟର ହେରିକା ଯେଉଁ ଲାଗିଛି ଏଗୁଡ଼ାକ ସବୁ PMS ମୋଟର ଲାଗିଛି ନର୍ମାଲ, ପାୱାର କେତେ ରହିବ ଏଇଟା ମୋଟରର ଅଛି 2 kW ଅଛି ମୋଟର, 2 kW ଯେଉଁ ଗାର୍ବେଜ୍ ଭ୍ୟାନ୍ଟା ଦେଖିଲେ ସେଇଟା ଆମର ରହୁଛି 1.2 kW, 1.2 kW ରହୁଛି, ଆଉ ସେ ହିଲ୍ ଏରିଆ ହେଲେ 1.5 kW ରହୁଛି, ସେ ଆମେ ରୋଡ୍ କଣ୍ଡିସନ ହିସାବରେ ଆକ୍ଚୁଆଲି ସଜେଷ୍ଟ କରୁ ମୋଟର ଆଉ ଇଏ ହେଇକା, ଯେତେବେଳେ ଫ୍ୟାବ୍ରିକେସନ କରୁଛୁ କଷ୍ଟ ହେଲେ ସେ ମୁଁ ଷ୍ଟାର୍ଟିଂରେ ଯାହା କହିଲି କଷ୍ଟମରର ନିଡ୍ ଆଉ କେଉଁ ଏରିଆରେ ସେ ଚଲାଉଛନ୍ତି ସେଥି ସେ ହିସାବରେ ହିଁ କରୁଛୁ, ପ୍ରାଇସ୍ଟା ଭ୍ୟାରି କରିବ, ହଁ ପ୍ରଡକ୍ଟର ସ୍ପେସିଫିକେସନ ଭ୍ୟାରି କରିବ, ପ୍ରାଇସ୍ ବି ଭ୍ୟାରି କରିବ। ଆମର ପ୍ରାୟ ଫାଇନାନ୍ସ NBFC ସହିତ ଟାଇଅପ୍ ଅଛି, କଷ୍ଟମର ଚାହିଁବେ ସିଏ ଆସିକି ତାଙ୍କର ଡକ୍ୟୁମେଣ୍ଟ ପ୍ରପର୍ ଥିବ ସେ ଆରାମସେ ଫାଇନାନ୍ସ କ୍ଲେମ୍ କରିପାରିବେ, ତା ଛଡ଼ା ଆମର ସେଣ୍ଟ୍ରାଲ ବ୍ୟାଙ୍କ ହେଲା PNB ବ୍ୟାଙ୍କ ହେଲା ଏମାନେ ବି ଲୋନ୍ ପ୍ରୋଭାଇଡ଼ କରୁଛନ୍ତି, ଫାଇନାନ୍ସ କରୁଛନ୍ତି ଗାଡ଼ିକୁ, ତାଙ୍କର ବି ଯଦି ଇଏ ଥିବ ସିଏ କରିପାରିବେ। ଆଉ ଏଇ ଯେଉଁ କହିବେ ଆମର ଭାଇ ଗାଡ଼ି ରହୁଛି ହ୍ୱିଲ୍ ବେସ୍ କେତେ ରହୁଛି ଆମର? ଆମର ଏଇଟା ହ୍ୱିଲ୍ ବେସ୍ ରହୁଛି, ଏଇଟା 42 ଇଞ୍ଚର ରହୁଛି ଏଇଟା, ଏଇ ହ୍ୱିଲ୍ଟା ଆଉ ଏଇଟା ରହୁଛି ଆମର 35 ଇଞ୍ଚ ଗାର୍ବେଜ୍ ହେଲା, ଅଲଗା ଯେତେ ସବୁ ମଡ଼େଲ ହେଲା ସେଇଟା ସବୁ, ଏଇଟା ବି 35 ଇଞ୍ଚ ରହୁଛି, ଏଇଟା ଆଇସ୍କ୍ରିମ୍ ଗାଡ଼ି ଯେଉଁ ନେକ୍ସଟ ଆମେ ଯେଉଁ ନେକ୍ସଟ ଗାଡ଼ି ଅଛି, ପ୍ରାଇସ୍ ସବୁ ଷ୍ଟାଣ୍ଡାର୍ଡ 35 ଇଞ୍ଚ ରହୁଛି। ଲୋଡର୍ ଯେତେବେଳକୁ ଆସିଯାଉଛି କି ଅଲଗା ଘର ଡେଲିଭରି ଭ୍ୟାନ୍ ହେଲା, ତାଙ୍କର ମେନ୍ଲି ଭଲ୍ୟୁମ୍ରେ ତାଙ୍କୁ ପ୍ରଡକ୍ଟ ଡେଲିଭର କରିବାର ଥାଏ, ତ ସେଇ ହିସାବରେ ଆମେ ଚେସିସ୍ ଆଉ ହ୍ୱିଲ୍ ଆଲାଇନମେଣ୍ଟ ଏଗୁଡ଼ା ସବୁ ଆମେ ଚେଞ୍ଜ କରୁ, ତ ସେଇ ହିସାବରେ ଆମେ ଗାଡ଼ି ତାଙ୍କୁ ପ୍ରୋଭାଇଡ଼ କରୁ। ଆଉ ଭାଇ ଯଦି ଫାଇନାନ୍ସରେ ଜଣେ କେତେ କଷ୍ଟମର ନେଲେଣି ଗାଡ଼ି? ହଁ ଫାଇନାନ୍ସରେ ନେଲେଣି, ପ୍ରବାବଲି 30-40% କଷ୍ଟମର ଫାଇନାନ୍ସରେ ହିଁ ପ୍ରୋକ୍ୟୁରମେଣ୍ଟ କରୁଛନ୍ତି। କେତେ ମାନେ ଯଦି ଯେମିତିକି ଆମେ ଦେଖିଲେ ଗାର୍ବେଜ୍ ଭ୍ୟାନ୍ଟା 70,000 ଆରମ୍ଭ ହେଇଯାଉଛି ଷ୍ଟାର୍ଟିଂ ପ୍ରାଇସ୍ଟା, ଯଦି ଜଣେ ବେସିକ୍ ଗୋଟେ 70,000 ନେଉଛନ୍ତି ଗାଡ଼ି କେତେ କ'ଣ ଡାଉନ୍ ପେମେଣ୍ଟ ଦେବାକୁ ତଥାପି ପଡ଼ିବ? 30-35,000 ଡାଉନ୍ ପେମେଣ୍ଟ, 30-35,000 ଭଳିଆ ଲାଗିଯିବ ନାଇଁ? ଆଉ ଦେଖନ୍ତୁ ଆପଣଙ୍କୁ ସବୁ ଡିଟେଲ୍ସ ଭାଇ କହୁଛନ୍ତି, ଆଉ ଆପଣ ଫାଇନାନ୍ସ ଫାସିଲିଟି ବି ରହୁଛି, ଆପଣ ଫାଇନାନ୍ସ ବି ଯଦି ଚାହୁଁଛନ୍ତି କରିକି ନେଇପାରିବେ ଗାର୍ବେଜ୍ ଭ୍ୟାନ୍ ହେଇଗଲେ, କି ଆପଣ ଯେଉଁ ବି ଇଲେକ୍ଟ୍ରିକ୍ ଥ୍ରୀ ହ୍ୱିଲର୍ କି 4 wheeler ଦରକାର ହେଉଛି ଆପଣ ଆସିକି ନେଇପାରିବେ। ଆଉ ଭାଇ ଏଇ ଯେଉଁ ଦେଖିଲେ ଆମେ ଲୋଡ଼ର୍ଟାର କେତେ ୱେଟ୍ କାପାସିଟି କେତେ ରହିବ? ଏଇଟା 1.5 ଟନ୍ କାପାସିଟି, 1.5 ଟନ୍, 1.5 ଟନ୍ ଆଜ୍ଞା ଏଇଟା ରହିବ। ଆଉ ରେଞ୍ଜ କେତେ ଦେବ ଭାଇ? ଇଏ ରେଞ୍ଜ ଆସିବ 100 କିଲୋମିଟର। ଏବେ ଯେଉଁ ଆମର ଆଧିରେ ଲିଥିୟମ୍ ଫସ୍ଫେଟ୍ ବ୍ୟାଟେରୀ ୟୁଜ୍ ହେଇଛି, କେତେ ପ୍ରାଇସ୍ ଆସିବ ଗାଡ଼ିର? ଏ ଗାଡ଼ି ତ ପ୍ରାଇସ୍ ଆସିବ ଆପ୍ରୋକ୍ସିମେଟଲି 2.4 ଲାକ୍ସ ପାଖାପାଖି ଆସିବ, ଭ୍ୟାରି କରିବ ବି ଆର କଷ୍ଟମାଇଜେସନ ଆଉ ସ୍ପେସିଫିକେସନ କି ପ୍ରାଇସ୍ ଭ୍ୟାରି କରିବ। ନର୍ମାଲି ଆମର ଲୋଡର୍ ଷ୍ଟାର୍ଟିଂ ହେଇଯାଉଛି 1.2 ଲାକ୍ସରୁ, ମାନେ ସରି 1.20 ଲାକ୍ସରୁ, 1,20,000 ଲୋଡର୍ ଆମର ଷ୍ଟାର୍ଟ ହେଇଯାଉଛି। ଯାହାର ବେଶୀ ୱେଟ୍ କ୍ୟାରିଂ ଦରକାର ନାହିଁ, ଗୋଟେ ରୋଡ୍ ସାଇଡ଼୍ରେ ଖାଲି ଦହିବରା ବିକିବ କି କିଛି ଭେଜିଟେବୁଲ ବିକିବ କି ତା ପାଇଁ ଏତେ ହାଇର ସ୍ପେସିଫିକେସନ ଦରକାର ନାହିଁ, ସୋ ବେସ୍ ମଡ଼େଲ୍ ଉଡ୍ ବି ଏନଫ୍, ତ ସେମାନେ ଇଏ କରିପାରିବେ। ଆଉ ଏଇ ନେକ୍ସଟ ଭାଇ ଏଇଟା ଯେଉଁ ରହୁଛି ଏଇଟା କ'ଣ ରହିବ? ଏଇଟା ଆମର ରହୁଛି ଆଇସ୍କ୍ରିମ୍ କାର୍ଟ। ଏ ଗାଡ଼ିରେ କ'ଣ ରହୁଛି କି ଯେଉଁମାନେ ଆଇସ୍କ୍ରିମ୍ ବେପାରୀ ବିଜନେସ୍ମ୍ୟାନ୍ ସବୁ ରହୁଛନ୍ତି ସେମାନେ ନର୍ମାଲି ସାଇକ୍ଲିଂ କରିକି ଗୋଟେ ଜାଗାରେ ସାଇକେଲ୍ ପାର୍କ କରିକି ବିଜନେସ୍ କରୁଛନ୍ତି, ଆଉ ଟ୍ରାନ୍ସପୋର୍ଟରେ ତାଙ୍କର ବହୁତ ଟାଇମ୍ ଆଣ୍ଡ ଏନର୍ଜି ୱେଷ୍ଟ ହେଉଛି, ସୋ ଏଇ ଗାଡ଼ି ତାଙ୍କୁ ବହୁତ ବେନିଫିସିଆରୀ ରହିବ। ସେ ପଛରେ ଆଇସ୍କ୍ରିମ୍ ଦେଖିଦେବେ, ଏଇଠି ତାଙ୍କର ଆଇସ୍କ୍ରିମ୍ର ଯେଉଁ ରଖିଦେବେ ଫ୍ରିଜର୍ଟା, ଆଉ ତାର ବାକି ଯାହା ଇଲେକ୍ଟ୍ରିକାଲ ପାର୍ଟ ଏଇଟା ସବୁ ଏଠି ଫିଟିଂ ହେଇଯିବ, ସେ ଆରାମସେ ଡ୍ରାଇଭ୍ କରିବେ ଆଉ ପାର୍କ କରିକିରି ତାଙ୍କର ବିଜନେସ୍ କରିପାରିବେ, କିଛି ନାହିଁ ସିମ୍ପଲ ଚାର୍ଜ କରିବେ। କେତେ ଭାଇ ଆମର ଯଦି କହିବେ ବ୍ୟାଟେରୀ କେତେ ସମୟ ଲାଗୁଛି ଚାର୍ଜ ହଉ? ଲେଡ଼ ଏସିଡ଼ ବ୍ୟାଟେରୀ ଗୁଡ଼ାକ ଲାଗୁଛି ଆକ୍ଚୁଆଲି 6 hours ଲାଗୁଛି, 6 ଘଣ୍ଟା ଫୁଲ୍ଲି ଚାର୍ଜ ହେବାକୁ, ଯେଉଁଟା ଆପଣ 110 କିଲୋମିଟର ଦେଉଛି। ଆଉ ତା ଛଡ଼ା ଲିଥିୟମ୍ ଫସ୍ଫେଟ୍ ଯଦି ଚୁଜ୍ କରୁଛନ୍ତି ତାହେଲେ 3.5 hours ଲାଗୁଛି। ଭାଇ ସମସ୍ତଙ୍କ ମନରେ ଗୋଟେ ଡର ଥାଏ ଇଲେକ୍ଟ୍ରିକ୍ ଗାଡ଼ି କିଣିବା ପୂର୍ବରୁ, ଯଦି ଖରାଦିନ ଯେହେତୁ ଏବେ ଚାଲିଛି ମାନେ କେମିତି ଖରା ତ ହେଉଛି ଆପଣ ବି ଜାଣିଥିବେ, ମାନେ ବ୍ୟାଟେରୀ ଓଭର୍ ହିଟିଂ କି ସେମିତି କିଛି ଇସ୍ୟୁ ଆସିଛି? ଲିଥିୟମ୍ ଫସ୍ଫେଟ୍ରେ ନର୍ମାଲି ଆଗରୁ ସେଇଟା ମୁଁ ବୁଝିପାରୁଛି ଜିନିଷଟା କ'ଣ ଆପଣ ପଚାରିବାକୁ ଚାହୁଁଛନ୍ତି, ଆଗରୁ ଆସିଥିଲା ଏଇଟା 2 wheelerରେ ଆସିଥିଲା,
ତା ଟୁ ହ୍ୱିଲର୍ ଆକ୍ଚୁଆଲି ଲିଥିୟମ୍ ଫସ୍ଫେଟ୍ର ରହୁଛି କି 52 ଡିଗ୍ରୀ ଟେମ୍ପରେଚର୍ ଆରାଉଣ୍ଡ ରିଚ୍ କଲେ ସିଏ ବର୍ନ ହେଇଯାଏ। ତ କ'ଣ ତାକୁ ହେଲେ ଆମେ କ'ଣ କ୍ଲୋଜ୍ଲି ଷ୍ଟଡି ବି କରିବେ, ତାଙ୍କର ମେକାନିଜିମ୍ ପ୍ରପର୍ଲି ଦେଇନଥିଲେ ଫର୍ ଭେଣ୍ଟିଲେସନ୍ ଏଣ୍ଡ ଅଲ୍, ସେଥିପାଇଁ ଟେମ୍ପରେଚର୍ ବହୁତ ରାଇଜ୍ କରୁଥିଲା। କିନ୍ତୁ ଆପଣ ଆମର ଭେହିକଲ୍ସ ଦେଖିବେ ଯେତେ ବି ସବୁ ଆମର ଆମର ଡ୍ରାଇଭର୍ ସିଟ୍ ଭିତରେ ହିଁ ରଖୁଛୁ, ଭେଣ୍ଟିଲେସନ୍ ପାଇଁ ସ୍ପେସ୍ ଆମେ ଲୁଅର୍ ସବୁ ପ୍ରୋଭାଇଡ଼୍ କରୁଛୁ। ଏଗୁଡ଼ା ସବୁ ଲୁଅର୍ସ ଗୁଡ଼ାକ, ଏଇଟା ଏୟାର୍ ପ୍ୟାସ୍ ହବ ଆ ଭିତରେ, ହିଟିଂର ଚାନ୍ସେସ୍ ହବନି। କଣ୍ଟିନ୍ୟୁଅସ୍ଲି କୁଲିଂ ଚାଲିଥିବ, ଯେତେବେଳେ ବି ଗାଡ଼ି ମୁଭ୍ ହେଉଛି ଏୟାର୍ ଷ୍ଟ୍ରାଇକ୍ ହେଉଥିବ, ଏୟାର୍ ପାସ୍ କରୁଥିବ, ଆଣ୍ଡ ସେମ୍ ଟାଇମ୍ରେ ଯଦି ପାଣି ବି ବାଜିବ କି ବର୍ଷା ପାଣି ହେଲା କିଛି ବି ହେଲା ପାଣି ଭିତରକୁ ଯିବନି, କିନ୍ତୁ ଏୟାର୍ କୁଲିଂ କଣ୍ଟିନ୍ୟୁଅସ୍ଲି ଚାଲିଥିବ, ଯାହାଫଳରେ ଟିଲ୍ଟେଡ୍ ଆକ୍ଚୁଆଲି ଇ ରିକ୍ସାର ବ୍ୟାଟେରୀର ଆମର ସେମିତି ଲିଥିୟମ୍ର କିଛି ପ୍ରୋବ୍ଲେମ୍ ଆସିନି। ଆଣ୍ଡ ଆଇ ଡୋଣ୍ଟ ଥିଙ୍କ୍ କି ଅଲଗା ବି କେଉଁ କମ୍ପାନୀର ବି ସେମିତି କିଛି ବ୍ୟାଟେରୀ ଆସିନି, ଯାହା ବି କ୍ଲେମ୍ ଆସିଛି ସବୁ ଟୁ ହ୍ୱିଲର୍ ଜଳିବାର ଆସିଥିବ, ଥ୍ରୀ ହ୍ୱିଲର୍ କାହାର ବି ମୁଁ ଜାଣିବାରେ କାହାର ବି ଆସିନି, ଆମର ତ ଆସିନି, ତା ଛଡ଼ା ଅଲଗା କାହାର ବି ଆସିନି। ଆଜ୍ଞା, ସୋ ଦେ ଆର୍ ସେଫ୍ ଆଣ୍ଡ ଦେ ଆର୍ ଗୁଡ୍ ଟୁ ଗୋ। ଆଜ୍ଞା, ନା ଦେଖନ୍ତୁ ଭାଇ ବି କହିଲେ ଆପଣଙ୍କୁ କେମିତି ରହୁଛି ସେଫ୍ଟି ଫିଚର୍ସ ବି କ'ଣ ରହୁଛି ଆପଣଙ୍କୁ ଭାଇ କହିଲେ, ଆଉ ଆପଣ ନିଶ୍ଚିନ୍ତ ହୋଇକି ନେଇପାରିବେ ଗାଡ଼ିକି। ଆଉ ଭାଇ ଯେତେ ନର୍ମାଲି ଯେଉଁ ଆମର ଏଇ ଗାଡ଼ି ଯଦି ଜଣେ କଷ୍ଟମର୍ ପର୍ଚେସ୍ କରୁଛନ୍ତି, ସର୍ଭିସ୍ କିଛି ରହିବ ମାନେ କେମିତି କ'ଣ? ଆମର ଫାର୍ଷ୍ଟ ଇୟର୍ ତିନିଟା ସର୍ଭିସିଂ ରହୁଛି, ଫ୍ରି ରହୁଛି। ସର୍ଭିସିଂରେ କ'ଣ କ'ଣ ସବୁ ଚେକ୍ ହବ? ସର୍ଭିସିଂରେ କମ୍ପ୍ଲିଟଲି ପଛ ସସ୍ପେନ୍ସନ୍, ଡିଫରେନ୍ସିଆଲ୍ ଏଗୁଡ଼ାକ ସବୁ ଓପନ୍ କରିକି ତାଙ୍କର ପୁରା ଅଏଲିଂ ହେକା ହୁଏ, କାମ ହୁଏ। ତା ଛଡ଼ା ବ୍ୟାଟେରୀ ଲିଥିୟମ୍ ଫସ୍ଫେଟ୍ ହେଲା କି ଲେଡ଼ ସିଟ୍ ହେଲା, ତା'ର ଯାହା ବି ଲିଥିୟମ୍ ଫସ୍ଫେଟ୍ ଯେମିତି BMS ହେକା ପ୍ରପର୍ଲି ତା'ର ଚେକିଂ ହୁଏ। ଆଉ ବ୍ୟାଟେରୀ ବି ରନିଂ କିଛି ହେଲା ପରେ, ଲାଇକ୍ 1 ଇୟର୍ ଖଣ୍ଡେ ହେଲା ପରେ ସମଟାଇମ୍ସ ବ୍ୟାଟେରୀ ଇମ୍ବାଲାନ୍ସ ହୁଏ, ତାକୁ ବାଲାନ୍ସିଂ କରାଯାଏ। ତ ତା ଛଡ଼ା ନର୍ମାଲି ଆସିଲେଟର୍ ହେକା ହେଲା, ବ୍ରେକିଂ ସିଷ୍ଟମ୍ ହେଲା, ଏଗୁଡ଼ାକ ସବୁ ହୁଏ। ଯେହେତୁ ଆର ଏଇ ଇଭିର ଜିନିଷ ଏତେ କିଛି କମ୍ପ୍ଲିକେଟେଡ଼୍ ନାହିଁ, ତ ଆର ସର୍ଭିସ୍ରେ ଏତେ କିଛି ଆସେନି। ରେୟାର୍ଲି କେତେବେଳେ କିଛି ୱେୟାର୍ ଲୁଜ୍ ହେଲା କି କିଛି କଟିଲା, ଏଇଥି ବହୁତ ମାଇନର୍ ଜିନିଷ ଆସେ। କାରଣ ଆପଣ ଯଦି ଇଭିକୁ ଷ୍ଟଡି କରିବେ କିଛି ନାହିଁ, ବ୍ୟାଟେରୀ ମୋଟର କଣ୍ଟ୍ରୋଲର୍ ବହୁତ ଇଜି ସିଷ୍ଟମ୍। ଆଜ୍ଞା ଭାଇ, ଯଦି ଜଣେ ଦୂର ଜାଗାରୁ ଆପଣଙ୍କଠୁ ଗାଡ଼ି ପର୍ଚେସ୍ କରି ନେଉଛନ୍ତି, ଆଫ୍ଟର୍ ସେଲ୍ ସର୍ଭିସ୍ଟା କେମିତି ରହିବ? ଆମର ରହୁଛି କଷ୍ଟମର୍, ଆମର ଆକ୍ଚୁଲି ଡିଫରେଣ୍ଟ ଡିଫରେଣ୍ଟ ଜୋନ୍ରେ ଆମର ସର୍ଭିସ୍ ସେଣ୍ଟର୍ ଅଛନ୍ତି, ଲାଇକ୍ ଇଷ୍ଟ ୱେଷ୍ଟ ନର୍ଥ ସାଉଥ୍ ଚାରିଟା ଜୋନ୍ରେ ଆମର ଅଲରେଡ଼ି ଓଡ଼ିଶାରେ ଆମର ଅଛନ୍ତି ଟେକ୍ନିସିଆନ୍ ମାନେ। ସୋ ଆମର ହେଲ୍ପଲାଇନ୍ ଅଛି 24/7 ହେଲ୍ପଲାଇନ୍, ସୋ ଦେ ନିଡ୍ ଓନ୍ଲି କଣ୍ଟାକ୍ଟ ଦେମ୍। ସୋ ଆମେ ଇମିଡ଼ିଏଟ୍ଲି ସେଡ୍ୟୁଲ୍ କରିଦେବୁ, ୱିଦିନ୍ 24 hours ଆମର ଟେକ୍ନିସିଆନ୍ ଆପଣଙ୍କ ଲୋକେସନ୍ରେ ପହଞ୍ଚିକି ସେ ସର୍ଭିସ୍ ପ୍ରୋଭାଇଡ଼୍ କରିଦେବେ। ଆଜ୍ଞା, ସର୍ଭିସ୍ ବି ଆପଣଙ୍କୁ ଯେମିତି ଭାଇ କହୁଛନ୍ତି ଭଲ ମିଳିପାରୁଛି, ଆପଣ ଆସିକି କଣ୍ଟାକ୍ଟ କରନ୍ତୁ, ସ୍କ୍ରିନ୍ରେ ନମ୍ବର ଆସୁଛି। ନେକ୍ସଟ ଆଉ ଗୋଟେ ଦେଖିବେ ଆପଣଙ୍କର ରହିଯାଉଛି ପ୍ୟାସେଞ୍ଜର ଭ୍ୟାନ୍ ରହିଯାଉଛି, ଏଇଟା ଭାଇ କ'ଣ ଅଛି? ଏଇଟା ପ୍ୟାସେଞ୍ଜର ଗୁଡ଼ା ଅଛି, ଏଇଟା ଫ୍ରଣ୍ଟ ଆପଣ ଦେଖିବେ ପୁରା ଅଟୋ ଫେସ୍ର ଆସୁଛି। ନର୍ମାଲି ଆପଣ ଅଲଗା ଯେଉଁ ସବୁ ମଡ଼େଲ୍ ଦେଖିଥିବେ ସେ ଫ୍ରଣ୍ଟ ଗୁଡ଼ାକରେ ଚାନ୍ସେସ୍ ଅଛି କି ଯେତେବେଳେ ବର୍ଷା ହେବ ମେ ବି ବର୍ଷା ପାଣି ଡ୍ରାଇଭର୍କୁ ହିଟ୍ କରିବ, ତ ଏଇଟା ସେଥିପାଇଁ ଆମେ ଅଟୋ ଫେସ୍ର ଏଇ ମଡ଼େଲ୍ଟା ଯେଉଁ ଅଛି ସେଇଥିରେ ଆମର ବର୍ଷା ପାଣି ଯେତେ ବି ହେଲେ ଇଏ ଷ୍ଟ୍ରାଇକ୍ କରିବନି। ସାଇଡ଼୍ରେ ଦେଖୁଥିବେ ଯେଉଁ ଆପଣ ଦୁଇପଟ ସାଇଡ଼୍ରେ ଯେଉଁ ଫାଙ୍କା ରହୁଛି ସେଟଅପ୍ କଭର୍ ପାଇଁକି ଆମେ ଏଠି ଯେଉଁ ରେନ୍ ହୁଡ୍ କଭର୍ ଦେଇଛୁ ଆମେ, ଅଟୋରେ ଆମର ଯଦି ଆସେ, ତ ଯାହାଫଳରେ କି ଡ୍ରାଇଭର୍ ପୁରା ବର୍ଷାରେ ସେଫ୍ ରହିବ। ପାସେଞ୍ଜର ପାଇଁ ମାନଙ୍କ ପାଇଁ ବି ମିଳିଯାଉଛି, ଆପଣ ଦେଖିପାରୁଥିବେ ପୁରା ବର୍ଷା ଯେତେବେଳେ ହେଉଛି ଆପଣ ପୁରା ଅଟୋ ପୁରା କଭର୍ ହେଇଯିବ। ଆଉ ଭାଇ କେତେ ସିଟର୍ ରହିବ? ଇଏ ଆମର ରହୁଛି ଆକ୍ଚୁଆଲି 4+1 ରହୁଛି, ଆରାମସେ ଏଥିରେ 2-2 ଆଉ ଆଗରେ 1, ଟୋଟାଲ 4+1 5 ଆରାମସେ ବସିପାରିବେ। ରେଞ୍ଜ କେତେ ଦେବ? ରେଞ୍ଜ ତ ସବୁ ସେମିତି ହିଁ ଆସୁଛି, 110 ହିଁ ଆସୁଛି। ରେଞ୍ଜ କମ୍ପ୍ଲିଟଲି ମ୍ୟାଟର କରୁଛି ବ୍ୟାଟେରୀ ଆପଣ କେମିତି ଆମ୍ପିୟର ନେଉଛନ୍ତି, ତା ସହିତ ମୋଟରର କମ୍ବିନେସନ୍ଟା କ'ଣ, ଯେତେ ମୋଟର ପାୱାର ବଢ଼ିବ ସେତେ ପିକଅପ୍ ବଢ଼ିବ କିନ୍ତୁ ମାଇଲେଜ୍ କମିବ। ଯଦି ବ୍ୟାଟେରୀ ପାୱାରଟା ବି ସେମିତି ବଢ଼ିବା ଦରକାର, ବ୍ୟାଟେରୀ ପାୱାର ବି ସେଇ ରେସ୍ପେକ୍ଟରେ ବଢ଼ିବାର ଅଛି, ତା'ର ଆମ୍ପିୟରକୁ ନେଇକି ହଉ ଆଣ୍ଡ ଭୋଲ୍ଟକୁ ନେଇକି ହଉ। ଆଜ୍ଞା, ତ ସେଇଟା ଇଏ ରହୁଛି, ଆପଣ ଯେବେ ବି ନେବେ ସେଟା ସେଇଟା ସିଲେକ୍ଟ କରିକିରି ଆମ ସହିତ ନେଇପାରିବେ। ଆର ପ୍ରାଇସ୍ ଭାଇ କେତେ ଆସିବ? ଆର ପ୍ରାଇସ୍ ଆସିବ ସେଇ 1.6 lakhs ଟୁ ଏବଭ୍ ଷ୍ଟାର୍ଟ ହେଇଯାଉଛି। କେତେ ରେଞ୍ଜ ପର୍ଯ୍ୟନ୍ତ ରହୁଛି ଆମର? ଆମର ଏଇଟା ରହୁଛି 2.7 lakhs ପର୍ଯ୍ୟନ୍ତ ରହୁଛି। ଇଏ ଆମର ଭାଇ କେତେ ସିଙ୍ଗଲ ଚାର୍ଜ କେତେ କିଲୋମିଟର ଯାଇପାରିବ? ସିଙ୍ଗଲ ଚାର୍ଜରେ ଇଏ ଆସିବ ଆପଣଙ୍କୁ ପ୍ରବାବ୍ଲି ସେଇ 110 kilometers ଆସିବ, ଇଏ ପାଇଁ 110 kilometers ଆସିବ। ଆଜ୍ଞା, ଲୋଡିଂ ସହିତ? ହଁ, ଲୋଡିଂ ସହିତ। ଆଉ ଗୋଟେ ବି ରହିଯାଉଛି ପ୍ୟାସେଞ୍ଜର ଗାଡ଼ି, ଏଇଟା ଭାଇ କ'ଣ ଅଛି? ଏଇଟା ଏଇଟା ଥିଲା ଫ୍ରଣ୍ଟ ଅଟୋ ଫେସ୍ର, ଏଇଟା ନର୍ମାଲଟା ଯେଉଁଟା ମୁଁ ଆପଣଙ୍କୁ କହୁଥିଲି, ଏଇଟା ଫୁଲି SS ଅଛି ବଡି ଆପଣ ଦେଖିପାରିବେ। ଆଜ୍ଞା, ଏଇଟା ପୁରା SS ଯେମିତି ଥିଲା ଆମର ଗାର୍ବେଜ୍ ଭ୍ୟାନ୍ ନାଇଁ। ହଁ, ଏଇଟା SS ରହୁଛି, ଯାହାଫଳରେ କ'ଣ ନା କୋଷ୍ଟାଲ ଏରିଆରେ ଯେଉଁ ସବୁ ଚାଲୁଛି ପୁରୀ ପାରାଦ୍ୱୀପ, ଜଙ୍କ୍ ଖାଇବାର ଚାନ୍ସ, ଜଙ୍କ୍ ରସ୍ ଖାଇବନି, ବଡି ପୁରା ବହୁତ ଦିନର ଯିବ ଆରାମସେ, ଷ୍ଟେନ୍ଲେସ୍ ଷ୍ଟିଲ୍ ରହିଯାଉଛି। ହଁ, ତ ଆକୁ କ୍ଲିନ୍ ପରିବାର ବି ଇଜି, ଆଉ ଲୁକ୍ସ ବି ଆର ବହୁତ ଭଲ ଆସିବ। ଆଜ୍ଞା, ଆର ପୁରା ନ୍ୟୁ ଡିଜାଇନ୍ର ଏଗୁଡ଼ାକ ରହୁଛି।
କେତେ କ'ଣ ଆସିବ ପ୍ରାଇସ୍? ଇଏ ପ୍ରାଇସ୍ ଏଇ ଆସିବ ଆମର 140 ଷ୍ଟାର୍ଟିଂ ହେଇଯାଉଛି, 140 ଆରମ୍ଭ ହେଇଯାଉଛି, 140 ଆରମ୍ଭ ହେଇଯାଉଛି। ଆଧିରେ ବି କ'ଣ ବ୍ୟାଟେରୀ ୟୁଜ୍ ହେଉଛି ଆମର? ଆରେ ବି ଲେଡ୍ ସିଡ୍ ବି ହବ, ଲିଥିୟମ୍ ବି ହବ। ଲେଡ୍ ଲିଥିୟମ୍ ଆପଣ ଯେଉଁଥିରେ ବି କହିବେ ସବୁ ଗାଡ଼ିରେ ଆମେ ଲଗେଇ ପାରିବୁ। କିନ୍ତୁ ଭାଇ ଆମର କହିବେ ଲୋକମାନେ କଷ୍ଟମର ଯେଉଁ ଭାଇମାନେ ବି ଆସିକି ନନ୍ଦିଘୋଷ ରୋଡ଼ ଡେସ୍କରୁ ଗାଡ଼ି ପରଚେସ୍ କରିକି ନେଇଛନ୍ତି, ମାନେ କେଉଁ ବ୍ୟାଟେରୀର ତାଙ୍କର ଅଧିକା ଡିମାଣ୍ଡଟା ରହୁଛି? ପ୍ରାୟତଃ ସବୁ ଲେଡ୍ ସିଡ୍ର ହିଁ, ଲେଡ୍ ସିଡ୍ଟାକୁ ଲେଡ୍ ସିଡ୍ କରନ୍ତି। ଆଜ୍ଞା, ଲେଡ୍ ସିଡ୍ ପ୍ରାଇସ୍ ସବୁ ନେଉଛନ୍ତି। ତାଙ୍କର କହିବା କଥା କି ଆମେ କିଛି ଦିନ ଚଲେଇବୁ, ଦେନ୍ ଆଫ୍ଟର ଆମର ପିସ୍ ପ୍ରାୟ ସବୁ ଯେଉଁମାନେ ନିଅନ୍ତି ସବୁ ବିଜନେସ୍ ପାଇଁ ହିଁ ପ୍ରାୟ ନିଅନ୍ତି। ଯିଏ ପ୍ୟାସେଞ୍ଜର ବି ନେଉଛି ସେ ଲୋକ କେମିତି ଟ୍ରାନ୍ସପୋର୍ଟ କଲେ ତାର କିଛି ଇନକମ୍ ହେବ। ତ ହେଲା ପରେ ସେ କହୁଛନ୍ତି ପରେ ଆମେ ଅପଗ୍ରେଡ୍ କରିଦେବୁ, ଆଉ ଅପଗ୍ରେଡ୍ ବି ଆମେ କରିକି ଦେଉଛୁ ଯେହେତୁ ଆମର ଫ୍ୟାକ୍ଟ୍ରି ରହୁଛି। ମୋଟରକୁ ନେଇକି ହଉ, ବ୍ୟାଟେରୀକୁ ନେଇକି ହଉ, କିଛି ବି ହଉ ଚେଞ୍ଜେସ୍ ଆମେ କରିଦେବୁ। ଅପଗ୍ରେଡ୍ ପାଇଁ ବି ଆମର ଚାର୍ଜେସ୍ ବି କିଛି ନାହିଁ କି ଡାଉନଗ୍ରେଡ୍ ବି କରିବାଯଦି ଆମେ କରିଥିବା ମନେକର ଆର୍ଟିଓରେ ରେଜିଷ୍ଟ୍ରେସନ ହେଇଯାଇଛି, ତାପରେ ଯଦି କଷ୍ଟମାଇଜ୍ କରିବା ପାଇଁ ଚାହିଁବା କିଛି ହେଇପାରିବ ସେମିତି? ଆର୍ଟିଓରେ ଯଦି ଇଏ ହେଇଛି ତାର ଜଣା କ'ଣ କଷ୍ଟମାଇଜ୍ କରିବାକୁ ଚାହୁଁଛି ସେଇଟା ସେଟା ଜାଣିକି ହିଁ ଆମେ କରିପାରିବୁ। ସବୁ ବଡ଼ିକୁ ନେଇକି ହଉ, ତା ଦେହରେ କିଛି କରିହେବନି। କିନ୍ତୁ ସ୍ପେସିଫିକେସନ୍ରେ ବି ଲିମିଟେସନ୍ ରହୁଛି, ସେଇଟା କଷ୍ଟମର ସହିତ କଥା ହେଲେ ହିଁ ତାଙ୍କର କ'ଣ ରହୁଛି ତ ସେଇ ହିସାବରେ ତାପରେ କରିହେବ। ଆଉ ଇନ୍ସୁରାନ୍ସ ବି ରହୁଛି ଗାଡ଼ି? ଗାଡ଼ି ସବୁ ଗାଡ଼ି ଇନ୍ସୁରାନ୍ସ ହେଉଛି, ଆର୍ଟିଓ ହେଉଛି। ଆଜ୍ଞା, ଇନ୍ସୁରାନ୍ସ କେତେ କ'ଣ କଷ୍ଟ ଆସୁଛି? ଇନ୍ସୁରାନ୍ସ ଆକ୍ଚୁଆଲି ଗାଡ଼ିର ଭାଲ୍ୟୁ ଉପରେ ଆସେ, ସେମିତି ତାର କିଛି ଫିକ୍ସ ନାହିଁ। ଆପ୍ରୋକ୍ସିମେଟଲି କିନ୍ତୁ ଆପଣ ଭାବି ନିଅନ୍ତୁ କି 6,000-7,000 ଲାଗୁଛି ନର୍ମାଲି। କ'ଣ ସବୁ କଭରେଜ୍ ହେଇପାରିବ ଇନ୍ସୁରାନ୍ସ? ଇନ୍ସୁରାନ୍ସ ପୁରା ଗାଡ଼ିର ରହୁଛି, ଗାଡ଼ିର ବଡ଼ିକୁ ବି ନେଇ ରହୁଛି, ବ୍ୟାଟେରୀ ବି ରହୁଛି, ସବୁ ରହୁଛି, ମୋଟର ଉପରେ ସବୁ ରହୁଛି ଇନ୍ସୁରାନ୍ସ। ଆଉ ଏବେ ଦେଖିବେ ଲାଷ୍ଟ ଗୋଟେ ଆପଣମାନଙ୍କୁ ଦେଖିପାରୁଥିବେ, ଗୋଟେ ସ୍କୁଲ ଭ୍ୟାନ୍ ପ୍ରପୋଜାଲ୍ ଅଲରେଡ଼ି ଫିକ୍ସ ହେଇଯାଇଛି, ପୁରା କଷ୍ଟମାଇଜ୍ ହେଇଯାଇଛି ଗାଡ଼ି। ଦେଖିପାରୁଥିବେ ଆପଣମାନେ କେମିତି କ'ଣ ରହୁଛି ଆପଣଙ୍କର। ଆଉ ଇଏ ଭାଇ କେତେ କ'ଣ କେମିତି କ'ଣ କଷ୍ଟମାଇଜ୍ ହେଇଛି, ପ୍ରାୟ କେମିତି କ'ଣ ବ୍ୟାଟେରୀ ୟୁଜ୍ ହେଇଛି ଟିକେ କୁହନ୍ତୁ? ଆର ଏଇ ଲିଥିୟମ୍ ଫସ୍ଫେଟ୍ 60 ଭୋଲ୍ଟରେ ୟୁଜ୍ ହେଇଛି, ଆଉ ଆଉଥରେ ଆରାମସେ 14-16 ପିଲା ଆରାମସେ ବସିକି, ସ୍କୁଲ ପିଲା ବସିକି ଯାଇପାରିବେ। ତ ଏଇଟା ସେଇ ସ୍କୁଲ ପିଲାଙ୍କ ପାଇଁକି ବନା ହେଇଛି, ପ୍ରାୟ ସବୁ ସ୍କୁଲ୍ସ ମାନେ ବର୍ତ୍ତମାନ ପର୍ଚେଜ୍ କରୁଛନ୍ତି ଭେହିକଲ୍। ତ ଇଏ ବି ସବୁ ହେଉଛି। ଆଉ କହିବା ଏଇ ପ୍ରାଇସ୍ କେତେ ଅଛି? ଆର ପ୍ରାଇସ୍ ଭ୍ୟାରିଏବୁଲ୍ ରହୁଛି, ଲାଇକ୍ 2.6 lakhs ଷ୍ଟାର୍ଟ କରିକି ଉପରକୁ ରହୁଛି। ଆଜ୍ଞା, 2.7 lakh ଉପରକୁ ରହୁଛି, 2.60 ର। ଆର ସବୁ ଲିଥିୟମ୍ ଫସ୍ଫେଟ୍ 60 ଭୋଲ୍ଟ ରହୁଛି। ଦେଖନ୍ତୁ ଭାଇଙ୍କ ସାଙ୍ଗେ କଥା ହୁଅନ୍ତୁ, ସ୍କ୍ରିନ୍ରେ ନମ୍ବର ଆସୁଛି, ବହୁତ ସାରା ଅଲଗା ଆହୁରି ପ୍ରଡ଼କ୍ଟ ରହୁଛି ରୋଡ଼େକ୍ସ ଆମର ନନ୍ଦିଘୋଷ ରୋଡ଼େକ୍ସ ତରଫରୁ। ଭାଇ ଆଉ କ'ଣ ସବୁ ପ୍ରଡ଼କ୍ଟ ଆପଣଙ୍କ ପାଖରେ ଆଭେଲେବୁଲ ଅଛି ଟିକେ କୁହନ୍ତୁ? ଆଚ୍ଛା, ଏଇ ତ ସ୍ୟାଡ଼ଲି ଆମେ ଆପଣ ଅଳ୍ପ ହିଁ ଆଜି ମଡ଼େଲ ଏକ୍ସପ୍ଲୋର କରାଇ ପାରୁଛୁ। ଆଉ ତା ଛଡ଼ା ଆମର 4-wheeler ଗଲ୍ଫ କାର୍ଡ଼ ଗୁଡ଼ା ଆସିଯାଉଛି, ଲୋଡ଼ର ବି ଆସିଯାଉଛି 4-wheeler, ସବୁ ଡିସମେଣ୍ଟାଲ ଫର୍ମରେ ଅଛି। ମୁଁ ଯଦି ହେବ ଆପଣ ଏବେ କିଛି ବି ଦେଖାଇ ପାରିବି। ତା ଛଡ଼ା ଅଲଗା ବି ଭେହିକଲ୍ ରହୁଛି, ଭେଜିଟେବୁଲ କାର୍ଟ, ଫ୍ରୁଟ୍ କାର୍ଟ, ଆଉ ଆମର ମୋମୋ ସପ୍, ଫୁଡ଼୍ ଭ୍ୟାନ୍, ଫୁଡ଼୍ ଟ୍ରକ୍, ତାପରକୁ ଏମିତି ବହୁତ ସାରା ଆମର ରହୁଛି ଇଏ। ତ ବେସିକାଲି କଷ୍ଟମର ତାଙ୍କର ଯାହା ବି ନିଡ଼୍ ଥାଏ, ଯଦି ସେ ଚାହୁଁଛନ୍ତି କି ଟ୍ରାନ୍ସପୋର୍ଟିଂରେ ତାଙ୍କୁ ଇ ବି ହେଲ୍ପଫୁଲ୍ ହେବ, ଦେନ୍ ଆଫ୍ଟର ସେମାନେ କଣ୍ଟାକ୍ଟ ଆମ ସହିତ କରନ୍ତି। ଆମର ପ୍ରଡ଼କ୍ଟ ଡିଜାଇନ୍ ଟିମ୍ ତା ଉପରେ ୱାର୍କ କରିକି ବି ତାଙ୍କ ପାଇଁ ଭେହିକଲ୍ ବି ଇଏ କରିକି ଡିଜାଇନ୍ କରିକି ଡେଲିଭରି ଡେଲିଭରି ଦେଉଛୁ। ଆଉ ଭାଇ କହିବା କଷ୍ଟମର ଆଜି ପର୍ଯ୍ୟନ୍ତ ନନ୍ଦିଘୋଷ ରୋଡ଼େକ୍ସରୁ ତଥାପି କେତେଟା ମିନିମମ୍ ଗାଡ଼ି ଅଲରେଡ଼ି ସେଲ୍ ସରିଛି? ଟିଲ୍ ଡେଟ୍ ଆପ୍ରୋକ୍ସିମେଟଲି 845 ଆରାଉଣ୍ଡ ସମଥିଙ୍ଗ, 2 ଇୟର୍ସ ଭିତରେ, 2 ଇୟର୍ସ ଭିତରେ ସପ୍ଲାଏ ହେଇଛି। ଆଉ ଆମର କହିବା କଷ୍ଟମର ଫିଡ଼ବ୍ୟାକ୍ଟା କେମିତି ରହୁଛି କୁହନ୍ତୁ? କଷ୍ଟମର ତ ବହୁତ ଏକ୍ସାଇଟ୍ ରହୁଛନ୍ତି ଯେ ଏଇ ବି ଗାଡ଼ିକୁ ନେଇକି ଆଗକୁ ବି ଆହୁରି ରହିବେ, କାରଣ ଗଭର୍ଣ୍ଣମେଣ୍ଟ ବି ଆଧିରେ ପାର୍ଟିସିପେଟ୍ କରୁଛି, ଲାଗୁଛନ୍ତି ପେଟ୍ରୋଲ ଡିଜେଲ ଗାଡ଼ି ଧୀରେ ଧୀରେ ବନ୍ଦ ହେବାକୁ ଯାଉଛି। ଆଜ୍ଞା ଆଜ୍ଞା, ସେ ଆଉ କଷ୍ଟମର କେହି ଇଣ୍ଟରେଷ୍ଟ ନାହାନ୍ତି ଏତେ ଏତେ ରୁପିଜ୍ର ପେଟ୍ରୋଲ ଡିଜେଲ ଉପରେ ଏକ୍ସପେନ୍ସ କରିକି। ମୋଷ୍ଟଲି ବିଜନେସେସ୍ ମାନେ ଚାହୁଁନାହାନ୍ତି ଡିଜେଲ ପେଟ୍ରୋଲରେ, ଏଭ୍ରି ଡେ ଲାଇକ୍ ଦେ ଆର୍ ସ୍ପେଣ୍ଡିଂ ଆରାଉଣ୍ଡ 2,000-3,000। ଏଠି ଥରେ ଦୁଇ ଥର ଚାର୍ଜ କଲେ ଗାଡ଼ି ରେଡ଼ି। ଆଉ ଡିଜେଲ ଗାଡ଼ି ବି ବହୁତ ଏକ୍ସପେନ୍ସିଭ୍, ଆମର ଏ ଗାଡ଼ି 1,15-20,000 ଷ୍ଟାର୍ଟ ହେଇଯାଉଛି ବେସ୍ ମଡ଼େଲ ଗୁଡ଼ାକ। ଆଉ ଭାଇ ଯେମିତି ଦିନ ଥିଲା 2-wheeler ମାନେ ପେଟ୍ରୋଲ 2-wheelerକୁ ଯେମିତି ଲୋକ ପ୍ରିଫର କରୁଥିଲେ, ଆମର କହିବା ଇଭି ଟିକେ ଯେମିତି ପଛୁଆ କରୁଥିଲେ, କିନ୍ତୁ ଏବେ ଆଜିକା ଡେଟ୍ରେ ପୁରା ଟକ୍କର ଦେଲେ ଇଭି। ହୋପ୍ଫୁଲି ଇଭି ସବୁ କନଭର୍ଟ ହେଇଯିବ। ଆପଣ ବି ଦେଖୁଥିବେ ଆଗରୁ 2 ଇୟର୍ସ ପୂର୍ବରୁ ଦେଖିବେ ହାର୍ଡଲି 1 vehicle କି 2 vehicle ପାଉଥିବେ, ଏବେ ଦେଖିବେ ବହୁତ ସାରା ଇଭିର ହେଲେଣି, ମାର୍କେଟ ବି ଆଡପ୍ଟ କଲାଣି, ପ୍ରଡ଼କ୍ଟ ବି ଡେଭଲପ୍ ହେଉଛି, ଆଇ ହୋପ୍ ଆଗକୁ ବି ଆହୁରି ହେବ।
ଆମର ବି ଆ ସହିତ ବି ଆମର ବହୁତ ସାରା ନ୍ୟୁ ଟେକ୍ନୋଲୋଜି ବି ଆମର ଇଣ୍ଟ୍ରୋଡ୍ୟୁସ୍ ହେଲାଣି ଏବେ, ଆ ସହିତ ଆମର ସୋଲାର ପ୍ୟାନେଲ ଇଣ୍ଟ୍ରୋଡ୍ୟୁସ୍ ହେଉଛି, ଆମର ସୋଲାର ପ୍ୟାନେଲ ସାଇମଲ୍ଟେନିୟସ୍ଲି ସୋଲାର ପ୍ୟାନେଲ ଲଗେଇଦେଲୁ, ସାଇମଲ୍ଟେନିୟସ୍ ଚାର୍ଜିଂ ହେଇଚାଲିଲା, ଆପଣ ମାଇଲେଜ୍ ଆଉ 20 କିଲୋମିଟର ରେଞ୍ଜ ପାଇଲେ। ତା ସହିତ ଫ୍ଲାଏ ହ୍ୱିଲ୍ ସିଷ୍ଟମ୍ ଲଗାଉଛୁ ଆମର ରିୟର୍ ହ୍ୱିଲ୍ରେ, ଯାହାଫଳରେ କି ସେ ରନିଂ ଟାଇମ୍ରେ ବି ଗାଡ଼ି ପାୱାର କଣ୍ଟିନ୍ୟୁଅସ୍ଲି ପାଉଛି, ସେଟା ବି ଆମର ରହୁଛି। ଆଉ ବ୍ୟାଟେରୀକୁ ନେଇକି ତ ଅଲରେଡ଼ି ମାର୍କେଟରେ ବହୁତ ସାରା କମ୍ପାନୀଜ୍ ଅଛନ୍ତି ଯେଉଁମାନେ ନ୍ୟୁ ଟେକ୍ନୋଲୋଜି ଉପରେ ଇଏ କରୁଛନ୍ତି, ସେଟା ବି ଗୋଟେ ଇଏ ଚାଲିଛି। ତ ଯାହା ବି ନ୍ୟୁ ଆମେ ମାର୍କେଟରେ କିଛି ବି ଆସୁଛି ଆମେ ଚାହୁଁଛୁ କେମିତି ଅପଗ୍ରେଡ୍ କରିବୁ, ଆଉ ଆମର ଯେଉଁମାନେ ଏକ୍ଜିଷ୍ଟିଂ କଷ୍ଟମର ତାଙ୍କୁ ବି ଆମେ ଅପଗ୍ରେଡ୍ କରିକି ଦେଉଛୁ, ତାଙ୍କୁ ଯାହା ବି ନୂଆ ଟେକ୍ନୋଲୋଜି ଆସେ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିକି ସାର୍। ଆଉ ଭାଇ ଆମ ଚ୍ୟାନେଲ୍ ତରଫରୁ ଯଦି କିଏ ଭାଇମାନେ ଆସୁଛନ୍ତି, ଭିୟର୍ସ ଭାଇମାନେ ଆସୁଛନ୍ତି ଆପଣଙ୍କଠୁ ଗାଡ଼ି ପରଚେଜ୍ କରିବା ପାଇଁ କିଛି ଅଫର୍ ରଖିଛନ୍ତି? ଅବଭିୟସ୍ଲି ଆପଣଙ୍କ ଥ୍ରୁରୁ ଯିଏ ବି ଆସିବେ ତାଙ୍କ ପାଇଁ ବହୁତ ବଢ଼ିଆ ଡିସ୍କାଉଣ୍ଟ ରହିବ, ଆପ୍ରୋକ୍ସିମେଟ୍ଲି 5%-7% ଫର୍ ସି ଓନ୍ଲି ରହିବ, ଯେହେତୁ ଆପଣ ଆମର ଓଡ଼ିଶାର ବହୁତ ଲୋକଙ୍କୁ ଇନ୍ଫ୍ଲୁଏନ୍ସ କରୁଛନ୍ତି। ଆମେ ବି ଟ୍ରାଏ କରୁଛୁ ଯେତେରୁ ଯେତେ କମ୍ ପ୍ରାଇସ୍ରେ ଦେଇକି ବେଟର୍ ଏକ୍ସପିରିଏନ୍ସ ଦେଇପାରିବୁ କଷ୍ଟମର୍ମାନଙ୍କୁ। ଆପଣ ଆମ ଓଡ଼ିଆ ହେଲାଣି 2.5 ଇୟର୍ସ ହେଲାଣି, ସକ୍ସେସଫୁଲି ଚାଲିଛି। ତ ଫିଲହାଲ ତ ଆମେ ଏତେବେଳକୁ ଥିଲୁ, ମାନେ ମୁଁ ଏତେବେଳକୁ ଇଞ୍ଜିନିୟରିଂ ଟାଇମ୍ରେ ଆକ୍ଚୁଆଲି ଗାଡ଼ି ଆମେ ବନାଉଥିଲୁ, ଡିଫରେଣ୍ଟ ଗାଡ଼ି ଲାଗି ଏଫ୍1 ପ୍ରୋଟୋଟାଇପ୍ ହେଲା, ଏଗୁଡ଼ାକ ସବୁ ବନେଇକି ଆମେ ଚଲାଉଥିଲୁ, ସେବେଠୁ ଗୋଟେ ପ୍ୟାସନ୍ ଥିଲା। ତାପରକୁ ଦୁବାଇରେ ଜବ୍ କରୁଥିଲୁ, ସେଇ ଟାଇମ୍ରେ ସାଇମଲ୍ଟେନିୟସ୍ଲି ସମୟରେ ରିଏଲାଇଜ୍ ହେଲା କି ୱି ସୁଡ୍ ଷ୍ଟାର୍ଟ ଦିସ୍। ତ ଇଲେକ୍ଟ୍ରିକ୍ ଭେହିକଲ୍ ସେତେବେଳେ ନ୍ୟୁ କନ୍ସେପ୍ଟ ଆସିଥାଏ, ଆମେ ଭୁବନେଶ୍ୱରରେ ଏଠି ଇଣ୍ଡଷ୍ଟ୍ରିଆଲାଇଜ୍ କରିକି ତାକୁ ଆମେ ଷ୍ଟାର୍ଟ କଲୁ। ହୋପ୍ଫୁଲି ସକ୍ସେସଫୁଲି ଏବେ ଚାଲିଛି, ଓଡ଼ିଶା ବି ଆକ୍ସେପ୍ଟ କରୁଛି, ଏବେ ଅଲ୍ ଓଭର୍ ଇଣ୍ଡିଆକୁ ଆମେ ସପ୍ଲାଏ କରୁଛୁ। ଆଉ କିଛି ସିପମେଣ୍ଟ ଏବେ ରିସେଣ୍ଟଲି UAE ଆଣ୍ଡ ସାଉଦିକୁ ବି ଏବେ ଏକ୍ସପୋର୍ଟ ବି କରୁଛୁ, ଏଇ ଗଲ୍ଫ କାର୍ଟ ହେଲା ଆଣ୍ଡ ହିଲର ହେଲା, ବହୁତ ବଡ଼ ଇଏ ରହୁଛି। ଆଉ କ୍ୱାଲିଟି ବି ଆମର ସବୁ ସାର୍ଟିଫିକେଟ୍ ବି ରହୁଛି, ସାର୍ଟିଫାଇଡ୍ ରହୁଛି, ତ ଏଇଟା ବହୁତ ହେଲ୍ପଫୁଲ୍ ରହୁଛି ଇଏ ପାଇଁ। ଦେଖନ୍ତୁ ଭାଇ ଆପଣମାନଙ୍କ ପାଇଁ ହିଁ ଆମର ନେଇ ଆସିଛନ୍ତି, ଇଲେକ୍ଟ୍ରିକ୍ ଭେହିକଲ୍ ସବୁ ଆଣିଛନ୍ତି, ଆପଣମାନଙ୍କର ଆଶୀର୍ବାଦ ହେଲେ ଆପଣ ଭାଇ ଆଗକୁ ବି ବହୁତ ଯାଇପାରିବେ, ଆଉ ଆସି ଭିଜିଟ୍ କରନ୍ତୁ ସବୁକୁ। ଆଉ ଥରେ ଭାଇଙ୍କୁ ଆମେ ଲୋକେସନ୍ ପଚାରିଦେବୁ, ଆପଣ ଆସି କେମିତି ନନ୍ଦିଘୋଷ ରୋଡ୍ଡେକ୍ସକୁ ଭିଜିଟ୍ କରିପାରିବେ, ଆଉ ଆପଣ କେମିତି ଇଲେକ୍ଟ୍ରିକ୍ 3-wheeler ହୋଇଗଲା କି 4-wheeler ହୋଇଗଲା ପର୍ଚେସ୍ କରିକି ନେଇପାରିବେ। ଭାଇ ଆଉ ଥରେ ଟିକିଏ ଆପଣଙ୍କର ଯେଉଁ ଲୋକେସନ୍ ରହୁଛି ଆଉ ଆପଣଙ୍କର ଯେଉଁ ୱେବସାଇଟ୍ ରହୁଛି ଟିକିଏ କହିଦିଅନ୍ତୁ। ଆମର ଲୋକେସନ୍ଟା ଯାଇ ସେଠିକି ଭିବାନ୍ତା ପାଖରେ ଆମର ଆକ୍ଚୁଆଲି ମେନ୍ ଅଫିସ୍ଟା ରହୁଛି, ଅଫିସ୍ଟା ସେଠିକି ଆପଣ ଆସିକି କଣ୍ଟାକ୍ଟ କରିପାରିବେ। ଲୋକେସନ୍ର ଡେସ୍କ୍ରିପ୍ସନ୍ ଏକା ସାର୍ ଯେମିତି କହିଲେ କି ସେ ସେୟାର୍ କରିଦେବେ, ବାୟୋରେ ସେ ସେୟାର୍ କରିଦେବେ। ତା ଛଡ଼ା ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲେ ଆପଣଙ୍କ ୱେବସାଇଟ୍ ହେଉଛି ଆମର rodex.in, ଗୁଗୁଲ୍ରେ ବି ସର୍ଚ୍ଚ କଲେ ଆପଣ ଆସିବେ ପାଇଯିବେ www.rodex.in। ସେଠି ଆପଣ ଆମର ସବୁ ଅଲଗା ମଡ଼େଲ୍ ଆପଣ ଏକ୍ସପ୍ଲୋର୍ କରିପାରିବେ, ଏକ୍ସପିରିଏନ୍ସ ତାର ସ୍ପେସିଫିକେସନ୍ ଏକା ବି ସବୁ ମେନ୍ସନ୍ ହେଇଛି। ତା ଛଡ଼ା ଆମର କଷ୍ଟମର୍ କେୟାର୍ ସର୍ଭିସ୍ ନମ୍ବର୍ ବି ଅଛି, ଆଡ଼ିସନାଲ୍ କିଛି ବି ଇନଫର୍ମେସନ୍ ଦିଗା ଦରକାର ଗଭର୍ଣ୍ଣମେଣ୍ଟର ପଲିସି କିଛି ବିଷୟରେ କି କିଛି ବି ଗାଡ଼ିର ମଡ଼େଲ୍କୁ ନେଇକି ପ୍ରାଇସିଂକୁ ନେଇକି ଯେତେବେଳେ ବି କଣ୍ଟାକ୍ଟ କରିବେ ଇମିଡ଼ିଏଟ୍ଲି ଆପଣ ତା ଉପରେ ଇନଫର୍ମେସନ୍ ପାଇବେ। ଆଜ୍ଞା ଦେଖନ୍ତୁ ଭାଇ ଆପଣ ସବୁ ଡିଟେଲ୍ସ ରଖିଲେ, ସ୍କ୍ରିନ୍ରେ ବି ନମ୍ବର ଆସୁଛି, ଆପଣ କଣ୍ଟାକ୍ଟ କରିକି ଆସି ପହଞ୍ଚିପାରିବେ, ଆଉ ସ୍କ୍ରିନ୍ରେ ବି ନମ୍ବର ପ୍ରୋଭାଇଡ଼ ହେଇଯାଇଛି, ଆପଣଙ୍କର ଯାହା ବି ଡାଉଟ୍ ରହୁଛି ଭାଇଙ୍କ ସାଙ୍ଗେ କଥା ହୁଅନ୍ତୁ, ସବୁ କ୍ଲିଅର୍ ହେଇଯିବ ଆପଣଙ୍କର। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ସେ ପର୍ଯ୍ୟନ୍ତ ନନ୍ଦିଘୋଷ ରୋଡ଼େକ୍ସ ତରଫରୁ ଭାଇ ଆଉ ମୁଁ ରହିଲୁ ଆପଣମାନଙ୍କ ଅପେକ୍ଷାରେ। ନମସ୍କାର।